परम प्रभु श्री अरविंदो दिव्य जननी श्रीमा उपस्थित समस्त मातृकृपा आशाई अपा भाई मानू सादर सप्रेम प्रणाम। एही ऑफलाइन पाठचक्रर आज पर एक चमत्कार दिनर रिलिक्स इंस्टॉलेशन रा प्रथम वार्षिक उत्सव रे उपस्थित थिबा एही दिव्य परिस्थिति रे जेउठे मातृंकर मातृ करुणा अबारित बही पडुची झरी पडुची सेथिरे अवाहक अवगाहन करुथिबा मोर अंतरर प्रियतम अपा भाई मानंकु सादर सप्रेम प्रणाम। आलोच्य विषयवस्तु होउची शांति। शांति कथा शुणिला बेळकु आमे जेतेबेळे शुणु सेतेबेळे आमे गोटे केउ स्टेज को चली जाऊ बोधुए रास्तारे बाटरे मॉलले किंवा कटक भुवनेश्वर बिक्री होउची जाईकरि किणी आणिकरि आमे शांति पाइबु एठी जे रिलेटिव टर्म सार तो बसिछन्ति कहिबा कारण शांतिटा कौन आसो ना शाढ़ीटा जदि सवित्री व्रत आम शाढ़ीटा किणीदेबू तो शांति आसीजो शांतिटा किणी आणले शांति मिलूँ नुआ शाढ़ी किणी आणले से किसी असुविधा नहीं नुआ शाढ़ीटा आप किणी आनी सन्देह करार ना मंदिर पूजा करदे शांति पाइले पंदर मिनट पर शाढ़ीटा को किणिक काढ़ फपाड़दे पर दिन धोईदे से शाढ़ी आपन को शांति देलाना जदि शांति था जीवन सारा तो फपाड़िया चेषा कर ना से शाढ़ीटा शांति पाइबे केमी ना शाढ़ीटा किणी शांति पाइबे बोलिक मुझ शाढ़ीटा किणी आसली दैट्स अ फाइन किंतु परवर्त अवस्था आसिक पहुँचला बेलू पांच मिनिट पर से शांति कड़े अशांत हो गला तो शांतिटा किणवापी मुझे जाइली मल्रे बसली किणी सब कली बर्तमान से ही शांति मतलब अशांत केमी करदेला चिंता कर घरटा जब मुझे किणीपरि शांति रही सन्देह कर किसी ना निश्चित भाव में आम घरटा किणिले आमको शांति मिल सन्देह करार ना घरटा किणीदे घर पर मोर पैसा ना किणी तो किणिली बाहर बेलू छुंची दाम लोक चमत्कार भाव में कहला कौन पर सका सकाल जाइलु ना मुझे सारू किणवापी जा सारूर दाम के पाँच चालीस टाँह हसीदेला लोकटा कहला सारू सारूर दाम केमी पाँच चालीस टाँह है इज इट पसिबल ना हाँ केमी ना भाई बुझी पारना कि ना कौन ओरिजिनली सारूर दाम हूँ चालीस टाँह मास्क नहीं जा नी बाटे फाइन करदे पाँच टाँह बुझ पार्थ सारू किणवाक जा शांति पाइबापी बर्तमान अशांत हो गला घरटा किणिले मुझे बोधे शांति पाइबी पिला छुआ रही है कारण दैट इज कले श्री अरविंद लिखुं जमी डिपार्ट इन टू पीस इफ पीस फॉर मी मैन इज जस्ट जदि मनीषा जीवन में भावुची केवल शांति ही हूँ जस्ट आतीत अगर कि ना डिपार्ट इन टू पीस जा घर शांति पाइबू मो पचर कहीं तु गोड़ेचु क्या शांतिर अर्थ जदि तू बुझी था तो अशांत हो न था शांतिटा कौटी थाए रास्त कौटी बिक्री होता घरटाए कले मोर शांति मिल जाव शांति मिल हाँ ठीक अच्छे घर कर दि लोन कली घर किणीदेली लोन करके घर किण दे सारा बेलू मो चाकरीटा पलैला मुझे बर्तमान सुझी पारना केते मुहूर्त से शांति रहा हजार टाँचा जदि लक्षे टाँचा लोन करी बर्तमान दुई लक्ष टा मतलब सुझे पड़ो मो शांति कड़े चलीगला बर शांति मो चाला घर थी से शांति किंतु ये पाँच मुझे शांति पाऊना शांति गला कड़े सुप्रीम लॉर्ड इटर्नल पीस लेट अस ओबे दि लोन एंड लिव अकॉर्डिंग टू पीस परमोच प्रभु सत्य नित्य त्वमेव केवलम अनुवर्ता महे सत्यम अनुजीवम केवलम ओं शांति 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 प्रतिदिन आप शांति शांति कौन कि प्रकृति में आप शांति खोजुं जदि शोगला कौन हुए किए शोई जाए शरीर टा शोई जाए आत्मा कौन करे से शुए नहीं जितेबाला सूर्य किरण जमी सब चौबीस घंटा जमी से रेस्ट निए नहीं से आसे झरी पड़ू केवल एतिक गोटाए गोलार्धर आम बार घंटा देखु आर गोलार्ध को जाऊँगा कमी देखी पारना कि देखुचे किए से ना सूर्यमुखी फुल उदय हो सूर्य कौ पटे पूर्व दिगरे क्वेश्चन पचारूनी बुझा चेस्टा करूँ पढ़ाक चेस्टा करूँ आउ मिराकल भितर किसी हम ना जो हम ना बस छाड़ दिंतु दुईटा सत्य आपण गोटे सत्य हूँ माँ श्री अरविंद द्वितीय सत्य हूँ ओरिजिनल जो इंग्राजी लेखा रखी ही पढ़ु ताको छाड़ी आउ जहाँ करू आर वेस्टिंग योर टाइम अन्य किसी अल्टरनेटिव किसी ना अल्टरनेटिव किसी ना आप गोटे गोटे समय हूँ मुझे आपको अनेक समय बसिक कहे
ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ଭିତରେ ଆସି ପହଞ୍ଚିଲା, ଆନ୍ସର୍ଟା ପାଇବି କେମିତି? ସୁବାସ ଭାଇ ମୋବାଇଲ୍ଟା ତ ଖୋଲା ଅଛି, ପଚାରିଦେବା ଆଉ। ପଚାରନ୍ତି ମଧ୍ୟ ରାତି 12ଟା ଗୋଟେ 2ଟା ବେଳେ, ଆଜ୍ଞା କାଲି ସକାଳେ ମୋର ଟକ୍ ଅଛି, ମୁଁ ତାକୁ ମୋତେ ବୁଝେଇ ଦିଅନ୍ତୁ। ସୁବାସ ଭାଇ କ'ଣ କରିବ, ସିଏ ତ ମୂର୍ଖ, ସିଧାସଳଖ ସିଏ ତ ମୂର୍ଖ, ସିଏ ଯଦି ଜାଣିଥାନ୍ତା ସେ କୁଆଡ଼େ କୁଆଡ଼େ ଯାଇସାରନ୍ତାନି। କିନ୍ତୁ ସିଏ କ'ଣ କଲା, ତା ମନକୁ ଯେଉଁଟା ଆସିବ କ'ଣ କରିବ, ରାତିରେ ଜଣେ ଫୋନ୍ କରିଛି କହିଦେଲା, କହିଦେଲା ପରେ ଆପଣ ତାକୁ ସେଇ ଯାଇକି ବୁଝେଇ କହିଦେଲେ। ଯିଏ ଜାଣିନଥିଲା ସିଏ ବୁଝେଇଲା, ତାକୁ ଆପଣ ଯାଇକରି ବୁଝେଇଲେ ଲୋକମାନଙ୍କୁ, ନିଜେ ତ ଡୁବିଗଲା, ଆପଣଙ୍କୁ ବି ଡୁବେଇଦେଲା, ଯାହାକୁ କଲା ସିଏ ବି ମଧ୍ୟ ଡୁବିଗଲା। ଏକ୍ଜାମ୍ପଲ୍ ଦେବି, ସାର୍ ଅଛନ୍ତି, ଏକ୍ଜାମ୍ପଲ୍ କହିଲେ ଭଲକରି ବୁଝେଇଦେବେ, ସାର୍ ପଢ଼ାଉଥିଲେ ସିଏ ବୁଝେଇଦେବେ। ମନେ କରନ୍ତୁ ଗୋଟେ ଅରିଜିନାଲ ବହି ଅଛି, ଆପଣମାନେ ଜାଣୁଥିବେ ଗୋଟେ ବହି ଅଛି, ପ୍ରଥମ ଥର ପାଇଁ ତାକୁ ପଢ଼ିଲେ, ପଢ଼ିକିରି କେତେ ପରସେଣ୍ଟ ବୁଝିଲେ? 80% ବୁଝିଲେ, ଶବ୍ଦ ବୁଝିପାରିବେ ନା? 80% ବୁଝିଲେ। ଆପଣ ଯାଇକରି ଆଉ ଜଣକୁ କହିଲେ, ସିଏ ତା'ର 80% ବୁଝିଲା, ସେକେଣ୍ଡ ରାଉଣ୍ଡଟା କେତେ ହେଲା, 80ରୁ 80% ମାନେ 64 ପର୍ଯ୍ୟନ୍ତ ଆସିଗଲା। ପାଞ୍ଚଟା ଲେବୁଲ ଯାଇକରି ପହଞ୍ଚିଲା ବେଳକୁ ଜାଣିଛନ୍ତି ନା, ଅରିଜିନାଲ ବହି ଯେଉଁଠି ଥିବ 6th ଲୋକ ଯିଏ ବୁଝେଇବ ସେ ଆଉ ସେ ବହିର ସତ୍ୟକୁ ଛାଡ଼ିକି ଆଉ ଗୋଟେ ଜିନିଷ ବୁଝେଇବା ଆରମ୍ଭ କରିବ। ସତ୍ୟ ଗୋଟାଏ ଜାଗାରେ ଆମେ ବୁଝିଛୁ, ଗୋଟାଏ ଆମେ ବୁଝାଉଛୁ, ଆଉ ଗୋଟାଏ ଶେଷ କଲାବେଳକୁ ଅପଭ୍ରଂଶ ହେଇକି ତା'ର ପଟରେ ଆସିଯାଉଛି। ତେଣୁ ମୁଁ କେଉଁଠି ଖୋଜିବି? ମା କହିଲେ କ'ଣ ନା, ଗୋଟିଏ ଜିନିଷ କରିବ ନା କ'ଣ, ଅରିଜିନାଲ ଏତେ ଜିନିଷ ଫୋନ୍ କରିବି, ନେଟୱାର୍କ ଥିବ ନଥିବ ପଚାରିବ, ସିଏ ଗୋଟା କ'ଣ କରିବ ବୁଝେଇବି। ମା ଶ୍ରୀ ଅରବିନ୍ଦଙ୍କୁ ପଚାର, ତାଙ୍କ ବହି ପଢ଼, ଆଉ ଅଲ୍ଟରନେଟିଭ୍ କିଛି ନାହିଁ। ଯଦି ଇଂରାଜୀ ପଢ଼ିପାରୁଛନ୍ତି ଓଡ଼ିଆ ବି ଛୁଅନ୍ତୁ ନାହିଁ, କାରଣ ଗୋଟେ ଚେତନା ପ୍ରତି ମୁହୂର୍ତ୍ତରେ ଇଲେଭେଟେଡ୍ ହେଉଛି ଚେତନା। ଦୁଇ ଦିନ ପୂର୍ବରୁ ଯେଉଁ ଚେତନାରେ ଯେ ଥିଲେ, ଆଜି ସେ ଚେତନା ଅନେକ ବାଟକୁ ଚାଲିଯାଇ ସାରିଲାଣି। ତେଣୁ 50 ବର୍ଷ ପୂର୍ବରୁ ଯେଉଁ ରେଫରେନ୍ସ ବହି ଲେଖା ହେଇଛି, ଯେଉଁ ଓଡ଼ିଆ ଅନୁବାଦ ହେଇଛି, ସେ ଆଜି ସମ୍ପୂର୍ଣ୍ଣ ଭାବରେ ବଦଳିଗଲାଣି। ଗୋଟେ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ କ'ଣ କରିବେ। ଇଟ୍ ୱାଜ୍ ଦ ଆୱାର୍ ବିଫୋର୍ ଦ ଗଡ୍ସ ଆୱେକ୍, ତା'ର ଓଡ଼ିଆ ମୋ ବୋପା 14 ବର୍ଷ ହେଲେ ବି କେହି ବଦଳେଇ ପାରିବେନି, ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ କେହି ବୁଝେଇ ବଦଳେଇ ପାରିବେନି। ଜାଗରଣଟାକୁ କହିବେ ହୁଏତ ଉଠିବାର ପୂର୍ବ ମୁହୂର୍ତ୍ତ କି କ'ଣ ଗୋଟେ, ଏଇ ଯଦି ଆଉ ଏକରୁ ଯେଉଁ ଓଡ଼ିଆଟା ଆଉ ଗୋଟା କ'ଣ ଶୋଇଦେବ, ନହେଲେ ତା'ର ଅଲ୍ଟରନେଟିଭ୍ ନାହିଁ। କିନ୍ତୁ ବଦଳେ କେମିତି ଜାଣିଛନ୍ତି ନା ନା କ'ଣ, ଆଉ ଏକ ଦିନଟା କ'ଣ, ଇଟ୍ ୱାଜ୍ ଦ ଆୱାର୍ ବିଫୋର୍ ଦ ଗଡ୍ସ ଆଉ ଏକ, ଦି ଗଡ୍ ତ ଲେଖା ହେଇଛି, ଗଡ୍ ହେଉଛନ୍ତି ଏକ ଅଦ୍ୱିତୀୟ, ସେ ଗଡ୍ସ ବୋଲିକରି କାହିଁକି ଲେଖିଲେ, ତା'ର ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ କେଉଁଠି ନାହିଁ। ଚେତନାରେ ଯେତେ ଉଠି ଉଠି ଯିବେ ସେଇ ଅନୁପାତରେ ଜାଣିବେ ଗଡ୍ସର ସଂଜ୍ଞା କ'ଣ, ଆଉ ଏକ ନିଙ୍ଗର ସଂଜ୍ଞା କ'ଣ। କାହିଁକି ଶ୍ରୀ ଅରବିନ୍ଦ ସ୍ପ୍ରେସ୍ କଲେ, ଇଂରାଜୀରେ ଯଦି ଆପଣ ଫୋନେଟିକ୍ସ ନେଇକରି ପଢ଼ିଥିବେ, ତା ଦେହରେ ଇଟ୍ ୱାଜ୍ ଦ ଆୱାର୍ କାହିଁକି ତା ଉପରେ ଷ୍ଟ୍ରେସ୍ ହେଲା, ତା ଉପରେ କାହିଁକି ତା ଦେହରେ ପାତ କଲେ, ସେଇଟା ଚେତନାର ଯଦି ଅନନ୍ତ କୋଟି କାଳ ପର୍ଯ୍ୟନ୍ତ ବସିଥିବେ, ତା'ର ଶବ୍ଦ, ତା'ର ଅର୍ଥ, ତା'ର ଭାରିଏସନ୍, ତା'ର ଭାବ, ତା'ର ପ୍ରୋନାଉନ୍ସିଏସନ୍ ସବୁ ଯାକ ବଦଳି ବଦଳି ଚାଲିଥିବ। କିନ୍ତୁ ଆୱେକନିଂର ଓଡ଼ିଆଟା ଜାଗରଣ ସେ କେବେ ବଦଳିବନି। ମୁଁ ମୋ ବାପା 14 ବର୍ଷ, ମୋ ଟିଚର୍ ପ୍ରଫେସର ଯିଏ ଆସିକରି ପହଞ୍ଚିଲେ ତାକୁ ବଦଳେଇବେ ନାହିଁ। ବଦଳିବ କେମିତି, ଆୱେକନିଂଟା କେମିତି ହୁଏ, କେତେବେଳେ ହୁଏ, ତାକୁ ବୁଝିବାକୁ ହେଲେ ଯେଉଁ ଅନୁପାତରେ ଚେତନା ବଢ଼ି ବଢ଼ିଯିବ ସେଇ ଅନୁପାତରେ ଆସିକରି ପହଞ୍ଚିବ। ଫେରି ଆସିବା ଟପିକ୍ ଆଡ଼କୁ, ତାହେଲେ ମୁଁ କେମିତି ଜାଣିବି ଯେ ପ୍ରକୃତରେ ସତ୍ୟ କ'ଣ, କେଉଁଟା ଭଗବାନ ଚାହୁଁଛନ୍ତି, କେଉଁଟା ଭଗବାନ ଚାହୁଁନାହାନ୍ତି? ଫୋନ୍ଟି କରିଦେଲେ ଜାଣିଦେବେ, ମୁଁ ତ ନିଜେ ଜାଣିନି ମୂର୍ଖ, ଆପଣଙ୍କୁ କ'ଣ ବୁଝେଇବି। ଶ୍ରୀ ଅରବିନ୍ଦ 2ଟା ଲାଇନ୍ କହିଲେ, ଗୋଟିଏ ଛୋଟିଆ ବାକ୍ୟରେ 2ଟା କଥା କହିଲେ। ଓନ୍ଲି ପିଓର୍ ଇନ୍ ମାଇଣ୍ଡ, ଇଂରାଜୀ ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ବୁଝୁଛନ୍ତି। ଓନ୍ଲି ପିଓର୍ ଇନ୍ ମାଇଣ୍ଡ, ସେକେଣ୍ଡ ପ୍ରମିନେଣ୍ଟ ଇନ୍ ସାଇକିକ୍ କ୍ୟାନ୍ ନୋ ହ୍ୱାଟ୍ ଇଜ୍ ଡିଭାଇନ୍ ୱିଲ୍ ଆଣ୍ଡ ହ୍ୱାଟ୍ ଇଜ୍ ଏଗେନ୍ଷ୍ଟ ଇଟ୍। ମନର 100% ପ୍ୟୁରିଟି ଯାହାର ଆସିଯିବ, ପ୍ରଥମ କଣ୍ଡିସନ, ସେତିକି ମଧ୍ୟ ଯଥେଷ୍ଟ ନୁହଁ। ସେକେଣ୍ଡ ପ୍ରମିନେନ୍ସି ଅଫ୍ ଦ ସାଇକିକ୍, ଚୈତ୍ୟସତ୍ତା ସ୍ପଷ୍ଟ ଭାବରେ ବାହାରକୁ ଆସି ଆପଣଙ୍କ ହାତ ଧରି ଲିଡ୍ କରିକି ନେଉଥିବ, ସିଏ ହିଁ କେବଳ ଜାଣିପାରିବ ଭଗବାନଙ୍କର ଇଚ୍ଛା କ'ଣ, ଭଗବାନଙ୍କର ଇଚ୍ଛା କେଉଁଟା ନୁହଁ। ଫେରିବା ଆମେ ଶାନ୍ତି ଭିତରକୁ, ଯେଉଁ ଶାନ୍ତି କେଉଁଠୁ କିଣି ଆଣିଲେ, ବଜାରରୁ ଯଦି, ମାର୍କେଟରୁ ଯାଇକରି, ମଲ୍ରୁ, ବିଗ୍ ବଜାରରୁ, ରିଲାଏନ୍ସରୁ ଯଦି କିଣି ଆଣିକି ଯଦି ଶାନ୍ତି ମିଳିଯାଉଥାନ୍ତା, ତାହେଲେ ଲୋକ ଯେମିତି ଅଶାନ୍ତ ହେଇକି ବୁଲୁଥାନ୍ତେ କାହିଁ? ଗୋଟେ ଲୋକ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦିଆହେଉଛି। ଜଣେ ଲୋକ ଚାକିରି ସରିଗଲା, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲା, ବହୁତ ବଡ଼ ପୋଷ୍ଟ ଥିଲା, ଚାକିରିଟା ସରିଗଲା, ଆସିକରି ଅଶାନ୍ତ ହେଇକରି ଆସିକରି ପହଞ୍ଚିଲା, ଜଣେ ଗୁରୁଙ୍କୁ ଯାଇକରି ପଚାରୁଛି, ଗୁରୁଦେବ ମୁଁ ଶାନ୍ତି ପାଇପାରିଲିନି, ଜୀବନ ସାରା ଖଟିଲି କିଛି ଶାନ୍ତି ପାଇପାରିଲିନି, ଶାନ୍ତିଟା କେମିତି ପାଇବି ମୋତେ ବାଟ ଦେଖାଅ। ତେଣୁ ଗୁରୁଦେବ ତାକୁ ଅନେଇଲେ, ଜ୍ଞାନୀ ଲୋକ, ତାକୁ ତା ଅର୍ଡିନାରୀ ଭାଷାରେ ତାକୁ କହିପାରିବେନି, ସେ ପଢ଼ିଛି ବୁଝିଛି ସବୁ ଯାକ କହିଛି, ଶାନ୍ତି ପାଇଲେନା? ସେ ତାକୁ କହୁଛନ୍ତି, ମୁଁ ତୋତେ ଆଉ ଗୋଟାଏ ଗପ କହୁଛି ଶୁଣ ନା କ'ଣ, ନା ଗୋଟିଏ ଗୁରୁର 2 ଜଣ ଶିଷ୍ୟ ଥିଲେ, କେତେ ଜଣ, 2 ଜଣ ଶିଷ୍ୟ ଥିଲେ, 2 ଜଣ ଯାକ କେହି କାହାକୁ କମ୍ ହୁଅନ୍ତି, ୟାକୁ ସବୁ ବୁଝେଇବା ବୋଧ ହୁଏ, ମୁଁ ଭାବୁଛି କେଉଁଝର ଭଳି ଜାଗାରେ ଏତେ ତା ତଳକୁ ଯିବା ଭଳିଆ ଇଏ ଶବ୍ଦ ଇଏ ଷ୍ଟେଜ୍ ନୁହଁ। ତେଣୁ ସେ କହିଲା 2 ଜଣ ସାତ କେହି କାହାକୁ କମ୍ ନା, 19-20 କେହି ନୁହନ୍ତି।
ସେଇଟା ତାକୁ କହିଲେ ତାଙ୍କର ପାଠପଢ଼ା ସରିଗଲା, ମାନେ ଏଜୁକେସନ୍ ଇଜ୍ ଓଭର୍, ସାର୍ଟିଫିକେଟ୍ ଦେଇ ଦେଇ ସାରିଲେଣି, ସେମାନେ ବିଦାୟ ହେବେ। ଗୁରୁଙ୍କୁ ଆସିଛନ୍ତି, ନମସ୍କାର କଲେ, କହିଲେ କ'ଣ କରିବା ନା ଆପଣ ଆମକୁ ଟିକେ ବିଦାୟ ଦେଇ ଦେବ, ଆମେ ପଳେଇବୁ। କହିଲେ ତୁମେ କାଲି ଯିବ ନା? ହଁ, କିନ୍ତୁ ଗୋଟେ ଛୋଟିଆ ଟେଷ୍ଟ ଅଛି। ସେ କହିଲେ ଜୀବନ ସାରା ତ ଟେଷ୍ଟ ଦେଇ ଦେଇକି ଆସିଛୁ, ପୁଣି ଆଉ କ'ଣ ଟେଷ୍ଟ ରହିଲା ଯେ ଆଉ ଗୋଟେ ଟେଷ୍ଟ କରିବାକୁ ଆସିଛୁ। ଶ୍ରୀ ଅରବିନ୍ଦଙ୍କର ଭାରି ବଢ଼ିଆ ବଢ଼ିଆ ବାକ୍ୟ ଲେଖିଥିଲା। ଅନେକ ଲୋକଙ୍କୁ ଆପଣ ଡିଗ୍ରୀ ଦେଇକରି ବିଦାୟ କରିଛନ୍ତି ଜୀବନରେ, ଆପଣଙ୍କର ଇଏ ଅନୁଭୂତି ଅଛି। 20 ବର୍ଷ 22 ବର୍ଷ 25 ବର୍ଷ ଭିତରେ PhD DLED DSC ସବୁ ସରିଯିବ, ତାପରେ ଆଉ 25 ବର୍ଷ ପରେ ହୋପ୍ଫୁଲି ଆଉ ପାଠପଢ଼ା ନଥାଏ। ତେଣୁ ଯାହାପରେ ଆପଣ ତାକୁ ଗୋଟେ 90 ବର୍ଷରେ ଗୋଟେ ଲୋକ ଯାଉଛି PhD କରିବା ପାଇଁ, ମୁଁ ନର୍ମାଲ ୱେରେ ଗଲେ 25 ବର୍ଷ ପରେ ପ୍ରାୟ ଆଉ ପାଠପଢ଼ା ନଥାଏ, ଡିଗ୍ରୀ ପାଇଯିବେ ବା ବାହାରିଯିବେ। ଶ୍ରୀ ଅରବିନ୍ଦୁ ଲେଖୁଛନ୍ତି ଟୁ ଅପ୍ଟେନ୍ ଏ ସ୍ପିରିଚୁଆଲ ଡିଗ୍ରୀ, ସେଟା ହେଉଛି ୟୁନିଭର୍ସିଟି ଡିଗ୍ରୀ। ଏଠି କହୁଛନ୍ତି ଟୁ ଅପ୍ଟେନ୍ ଏ ସ୍ପିରିଚୁଆଲ ଡିଗ୍ରୀ ଇଟ୍ ନିଡ୍ସ ଲଡ୍ସ ଅଫ୍ ଟେଷ୍ଟ ଆଣ୍ଡ ଏକ୍ଜାମ୍ସ। ଜୀବନରେ ମଲା ପୂର୍ବକୁ ଯାଉଥିବେ ମଧ୍ୟ ଗୋଟେ ଟେଷ୍ଟ ଦେବାକୁ ପଡ଼ୁଥିବ। କାହିଁକି କହିଲେ ଇଏ ଟେଷ୍ଟ ଯାଇକି ନଯିବେ ଯଦି ଆର ଜନ୍ମରେ ପୁଣି କେବେ ବଢ଼ିବେ, ବଢ଼ି ଉଠିବେ, ଚେତନାକୁ ଆସିବେ, ଆସିବେ କି ନାହିଁ ତାହା ମଧ୍ୟ କହିହେଉନି। ପୁଣି ପରିବେଶ ପରିବେଶ ନେଇ କ'ଣ ହେବ ସେତେବେଳେ ସେ ଟେଷ୍ଟକୁ କାହିଁକି ଦେବ, ଇଏ ବରଂ ଇଏ ଟେଷ୍ଟଟା ଏଠୁ ପାସ୍ କରିଦେଇ ପଳେଇଯାଅ। ଟୁ ଅପ୍ଟେନ୍ ଏ ସ୍ପିରିଚୁଆଲ ଡିଗ୍ରୀ ଇଟ୍ ନିଡ୍ସ ଏ ଲଡ୍ସ ଅଫ୍ ଟେଷ୍ଟ ଆଣ୍ଡ ଏକ୍ଜାମ୍ସ। ଖାଲି ଟେଷ୍ଟ ନୁହେଁ, ଟେଷ୍ଟ ଆଉ ଏକ୍ଜାମ୍ସ। ତାପରେ କ'ଣ ହେଉଛି, ଟେଷ୍ଟ ଏକ୍ଜାମ୍ ଯଦି ହେବ ଆମେ ପରୀକ୍ଷା ଦେବା ନା ନାହିଁ, କପି କରିକି ପାସ୍ କରିବା, କେଉଁଟା ଆମ ପାଇଁ ଭଲ? କପି କରିବାଟା ସବୁଠାରୁ ଭଲ, ବୁଝିଲୁ ନା? ଯ ଜୀବତୀ ସ ଧାବତୀ, ଯ ଧାବତୀ ଯ ସ, ମାନେ କ'ଣ ହେଉଛି, ଯ ସ ପଳାୟତୀ, ଯ ପଳାୟତୀ ସ ଜୀବତୀ, ଯ ଜୀବତୀ ସ ଧାବତୀ, ବୁଝିପାରୁଛନ୍ତି ତ? ପଳାୟନ ପନ୍ଥୀ, ଆରେ ଆରେ ପଳାୟନ ପନ୍ଥୀ ଛିନ୍ନ କ'ଣ, ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ ଛିନ୍ନ କରି ଧରଣୀର ରନ୍ଥୀ, କହିଁ ଭିରୁ ନେବୁରେ ଆଶ୍ରୟ ତୋର ସେଇ କୁଞ୍ଜବନ ଦେଇକିରି ପାରିବ ଅଭୟ। କିନ୍ତୁ ଆମେ ତ ପଳାୟନ ପନ୍ଥୀ ଧରି ନେଇଛୁ, ପଳାଇବୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେମିତିକା ଆଟିଚ୍ୟୁଡ଼୍ ବି ଯଦି ଥାଏ, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଏସ୍କେପ୍ ହାଉ ଏଭର୍ ହାଇ କ୍ୟାନ୍ ରିଡିମ୍ ୟୋର୍ ଲାଇଫ୍, ହାଉ ଏଭର୍ ଲାଇଫ୍, ହାଉ ଏଭର୍ ହାଇ, ଯେତେ ମହିଆନ ହୁଅ, ସୁପରସୋନିକରେ ଯାଅ, ବୁଡ଼ା ଜାହାଜରେ ଯାଅ, ସମ୍ମାରିନରେ ଯାଅ, କ୍ୟାନ୍ ରିଡିମ୍ ୟୋର୍ ଲାଇଫ୍, ଆପଣଙ୍କ ଜୀବନକୁ ଆଲୋକିତ ତେଜଯୁକ୍ତ କରିପାରିବ ନାହିଁ। ଏସ୍କେପ୍ କ୍ୟାନ୍ ବିଙ୍ଗ ୟୁ ଭିକ୍ଟ୍ରି ଆଣ୍ଡ ଦ କ୍ରାଉନ୍, ବିଜୟ ଲାଭ କଲେ ସିନା ସିଂହାସନରେ ବସିବେ। ମୂଳରୁ ତ ଯୁଦ୍ଧ କ୍ଷେତ୍ରକୁ ଯାଇନାହାନ୍ତି, ସିଂହାସନର ସ୍ୱପ୍ନ ଦେଖିଲେ ବେଳେ ବେଳେ, ମୂରଖ ବି ଅଛି ବତ କର୍ତ୍ତା ହେଲେ କିନ୍ କବି କବି, ଗୋଟା ଗୋଟା ବେଳରେ ଲୋକଟା ଯାଉଥିବ ହାତୀ ନେଇ ସୁନା କଳସ ଢାଳିଦେବ, ଯେମିତି ଦେଖୁଛନ୍ତି ଅନେକ ଲୋକ ଜାଣିଛନ୍ତି କପିଳା, କପିଳେନ୍ଦ୍ର ଦେବ ବିଭକ୍ତ ହୋଇଯାଇଛି, ଡେମୋକ୍ଲିସ୍ ଗଳ୍ପ ମଧ୍ୟ ଶୁଣିଛନ୍ତି, କିନ୍ତୁ ତାଙ୍କର କାହାଣୀ ହେଉଛି ବହୁତ ସୀମିତ। ଦାସିଆ ବାୟୁଜୀ ହାତରୁ ନଡ଼ିଆ ନେଇଛନ୍ତି, ସାଲବେଗ ଡାକିଛି ରଥ ରହିଯାଇଛି, କିନ୍ତୁ ଆମେ ସବୁଦିନ ଆସିକରି ପହଞ୍ଚୁଛୁ କିଛି କେଉଁଠି ନାହିଁ। ଆରେ ସେ ସାଲବେଗ ଆମରି ଭଳିଆ ମଣିଷ ତ, ସେଇ ଯେଉଁ ଦାସିଆ ବାଉରି ହାତରୁ ନଡ଼ିଆ ଦେଇଥିଲେ, କହିଲା କ'ଣ କହିଲା ଆଜ୍ଞା ଟିକେ ଘରୁ ଯାଉଛନ୍ତି ଜଗାକୁ ଦେଖିବା ପାଇଁ, ନା ହଁ, ନା ଗୋଟେ କାମ କରିବ ନା କ'ଣ କାମ କରିବ, ଏ ନଡ଼ିଆଟା ନେଇଯିବ ଦେବ, ଯଦି ଭଗବାନ ହାତ ବଢ଼ାଇ ନେଲେ ନେଲେ, ନହେଲେ ନେଇ ଆସିବ, ଗରିବ ଲୋକ ତାକୁ ବିକି ଦେଇକରି ଚଳେଇବି, ଯଦି ନେଇକରି ଯିବେ ହାତ କହିବ ଦାସିଆ ପଠେଇଥିଲା ନଡ଼ିଆ ମୁଁ ଦେଉଛି, ଆଉ ଯଦି ନ ଦେବ ପ୍ରି କଣ୍ଡିସନ ତା ସାଙ୍ଗରେ କଣ୍ଡିସନାଲ ଆଇଡେଣ୍ଟିଟି ସାପେକ୍ଷ ଅଭେଦ, ବୁଝିଲେ ନା, ଯଦି ନ ନେବେ ଫେରି ଆଣିବ ମୁଁ ତାକୁ ବିକିକିରି ମୋ ଗୁଜୁରାଣ ମେଣ୍ଟେଇବି। ଲୋକଟା ବସିକିରି କହିଲା ଏଟା ବାୟାଟା, ପ୍ରୋଗ୍ରାମ ଦେଖୁଥିବେ ଏଟା ବାୟାଟା, ସେଠୁ କ'ଣ କଲା କ'ଣ କରିବି ତାକୁ, ନେଇକିରି ଗଲା ନଡ଼ିଆ ନେଇକିରି ଗଲା, କହିଲା କିଏ ଦାସିଆ ବୋଲିକିରି କିଏ ଗୋଟେ ଲୋକ ନଡ଼ିଆଟେ ଦେଇଛି, ପ୍ରଭୁ ଯଦି ନବୁନି ନହେଲେ ମୁଁ ତାକୁ ଘରକୁ ନେଇଯିବି, ସିଏ ବି ଆହୁରି ବାୟା ଜଗନ୍ନାଥ ବଢ଼େଇ ନେଇଗଲେ। ଆଚ୍ଛା ସିଏ ଆମରି ଭଳିଆ ଲୋକ ନା ତାର 206 ଖଣ୍ଡ ହାଡ଼ ବଦଳରେ ଇଣ୍ଟୁ ମାନେ କ'ଣ ମଲ୍ଟିପୁଲ ଥିଲା ହାଡ଼, ସେ ତାର ରହୁର ରଙ୍ଗ ହେଉଛି ଆମରି ଭଳିଆ ରକ୍ତ ଲାଲ ନା ଆଉ ଅନ୍ୟ କିଛି ଥିଲା, ତା ହାତରୁ ନେଇଯାଇପାରିଲେ ଡାକିଲା 750 କୋଶ ଚାଲି ନ ଜାଣଇ ମୋହ ଯିବା ଯାଏ ନନ୍ଦିଗ ସେଥିବୁ ରହି, ରହିଗଲା ରଥ। କିନ୍ତୁ ଆମେ କ'ଣ କରୁଛୁ, ସବୁଦିନ ଡାକୁଛୁ କିଛି ବି ହେଉନାହିଁ, ଯଦି ନ ହେଉଛି କୌଣସି ଜାଗାରେ ତ ଗୋଟିଏ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଖୋଜିବା। ଫେରି ଆସନ୍ତୁ ଯେଉଁ କାହାଣୀ ଭିତରକୁ, ତମେ କାଲି ଆସିବ ତୁମକୁ ଡିଗ୍ରୀଟା ଦେଇଦେବି, ସାର୍ଟିଫିକେଟ୍ ଦେବ, କିନ୍ତୁ ଗୋଟେ ଛୋଟିଆ ପରୀକ୍ଷା ଦେଇକି ଯିବ। କହିଲା ହଁ ଠିକ୍ ଅଛି, ଜୀବନ ସାରା ତ ପରୀକ୍ଷା ଦେଇ ଦେଇକରି ଏ ଗୁରୁକୁଳ ଆଶ୍ରମ ଛାଡ଼ୁଛୁ, ଆଉ ତୁ ଗୁରୁ କହୁଛନ୍ତି ଯିବା, କ'ଣ ଅସୁବିଧା ଅଛି? ସକାଳୁ ସକାଳୁ ଦୁଇ ଜଣଙ୍କ ପ୍ରସ୍ତୁତ ହେଇ ଆସିଲେ, କହିଲା ରେଡ଼ି ନା? ହଁ, ଗୋଟେ ଛୋଟିଆ କାମ କରିବ ନା କ'ଣ, 5 କିଲୋମିଟର ଦୂରରେ ଗୋଟେ ପାହାଡ଼, ସେଠିକି ତୁମେ ଦୌଡ଼ିକି ଯିବ, ଦୌଡ଼ିକି ଫେରି ଆସିବ, ସରି ଯାଇ ପହଞ୍ଚିଯିବ, କିମ୍ବା ଯାଇକରି ଫେରି ଆସିବ, ସପୋଜ୍ ଗଲ ଯାଇକରି ତୁମେ ପହଞ୍ଚିଯିବ, ଆଉ କିଛି ଦରକାର ନାହିଁ। ସେଠି ମୋର ଲୋକ ଅଛନ୍ତି, ତା ଭିତରେ କିଏ ଫାଷ୍ଟ କିଏ ସେକେଣ୍ଡ ତାକୁ ଗୋଟେ ମାର୍କ କରିଦେବେ, ଦେଇଦେବା ସାର୍ଟିଫିକେଟ୍ ଦେଇଦେବା, ଆଉ ସେଠି ଦୁଇ ଜଣଙ୍କ ଦୌଡ଼ିକି ଗଲେ ଆଉ, କାରଣ ଦୁଇ ଜଣଙ୍କ ଜାଣିଛନ୍ତି କିଏ ଦୌଡ଼ିବ ତାହା କହିପାରିବୁନି, ପୃଥିବୀଟାକୁ ଜିତି ଯାଇପାରିବେ କିନ୍ତୁ ଇଏ ତାକୁ ଜିତି ପାରିବୁନି କି ସିଏ ଆକୁ ଜିତି ପାରିବୁନି, ଜୀବନ ସାରା ତାଙ୍କ ଷ୍ଟୋରି ହେଉଛି ଏଇଟା।
ଜଣେ ଦୌଡ଼ିଲା ଆଉ କାରଣ ଜୀବନର ଶେଷ ପରୀକ୍ଷା ବୁଝି ପର୍ଯ୍ୟନ୍ତ ଦୌଡ଼ିଲା ଆଉ ଦୌଡ଼ିକି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଗଲା। 5 କିଲୋମିଟର ଦୌଡ଼ିବା ପାଇଁ କେତେ ସମୟ ଲାଗିବ? ସପୋଜ ସମଥିଙ୍ଗ ଆରାଉଣ୍ଡ 10 ମିନିଟ୍ସ। ସପ ମୁଁ 10 ମିନିଟ୍ସ କ'ଣ ଗୋଟେ ସପୋଜ ଏକ୍ଜାମ୍ ଦେଉଛି, ଯାଇକି ପହଞ୍ଚିଗଲା। ପହଞ୍ଚି ଯାଇସାରିଲା ପରେ ଦେଖିଲା ବେଳକୁ ସିଏ ଯେଉଁ ଆର ଯେଉଁ ଲୋକଟା ନୁହେଁ, ନୋ ହୋୟାର୍ ଟୁ ବି ସିନ୍, କେଉଁଠି ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡରେ ଡିଫରେନ୍ସ ହେଇଥାନ୍ତା, ସେ ଜମା ଦେଖା ହେଲାନା। ଅପେକ୍ଷା ଗଲା, ଅଧଘଣ୍ଟା ଗଲା, ଘଣ୍ଟା ଗଲା, କିଛି ଲୋକ ଜମା ଦେଖା ନାହିଁ। ଏ କୁଆଡ଼େ, ଏ ଜଙ୍ଗଲରେ ତ ଲକ୍ଷ ଲକ୍ଷ ଥର ଦୌଡ଼ିଛି, ଆଜି କ'ଣ ପ୍ରୋବ୍ଲେମ୍ ହେଇଛି? ଇଏ ଯେଉଁ ଲୋକଟା ଥିଲା କାଳେ କ'ଣ କିଛି ପ୍ରୋବ୍ଲେମ୍ ହେଇଯିବ, କହୁଛି ମୋତେ ଡିକ୍ଲାର କରିଦିଅ ଫାଷ୍ଟ, ବୁଝିପାରୁଛନ୍ତି, ମୋତେ ଫାଷ୍ଟ କରିଦିଅ। ସେଠି ସେପଟେ ଲୋକଟା ଯିଏ ଥିଲା କହିଲା, ହଁ ଠିକ୍ ଅଛି, ତୋତେ ଫାଷ୍ଟ, ତୁ ତ ଜିତିଛୁ, ନ୍ୟାଚୁରାଲି ତୋର ଫାଷ୍ଟ ହେବା କଥା, କିନ୍ତୁ ମୁଁ ଟିକେ ଅପେକ୍ଷା କରିଦେ ସେ ଲୋକଟା କାହିଁକି ଆସୁଛି, କାରଣ ଅନ୍ୟ ତ କମ୍ପିଟିଟର ନାହିଁ। ତା'ପରେ ତୁ ଏତେ ସମୟ ଲାପ୍ସ କରିଗଲାଣି ଯେ ତୋତେ ଆଉ ମାନେ ଦ୍ୟାଟ୍ ଇଜ୍ ନୋ ଅଦର ୱେ, ଦ୍ୟାଟ୍ ନୋ ଅପସନ୍ ଲେଫ୍ଟ ଆଉଟ୍, ତୁ ଫାଷ୍ଟ ନିଶ୍ଚିତ ହେବ, ଟିକେ ଅପେକ୍ଷା କର, ସେ ଲୋକଟା ଆସୁ। ଚାଲିଗଲା, ଘଣ୍ଟା ହେଇଗଲା, 2 ଘଣ୍ଟା ଗଲା, ସନ୍ଧ୍ୟା ହେଇଗଲା, କୁଆଡ଼େ ଗଲା, ବୁଲି ବୁଲିକି ଲୋକ ଆସି ପହଞ୍ଚିଲା ଆଉ ଫାଇନାଲି ପହଞ୍ଚିଲା। ତାକୁ କହିଲେ, ବାବାରେ ତୁ ଏଥିରେ ଲକ୍ଷ ଲକ୍ଷ ଥର ଟପିକ୍ ଆପଣଙ୍କର ପିସ୍, କାରଣ ତୁ ଲକ୍ଷ ଲକ୍ଷ ଥର ଭିତରେ ଦୌଡ଼ିଛୁ, ସକାଳୁ ଆସିଲୁ 10 ମିନିଟ୍ରେ ପହଞ୍ଚିବା କଥା, ତୁ ଇଏ ସନ୍ଧ୍ୟା ହେଇଗଲା ଆସିକରି ପହଞ୍ଚି ପାରିଲୁନି। ସେଠୁ ସେ ନିରବ ରହିଲା, କହିଲା କ'ଣ କହୁଛନ୍ତି? ନା ସିଏ ଫାଷ୍ଟ ହେଇଥାନ୍ତି। କହିଲା ହଁ ଫାଷ୍ଟ ହେଇଥାନ୍ତି, କିନ୍ତୁ ମୋର ଫାଷ୍ଟ ସେକେଣ୍ଡ ଦରକାର ନଥିଲା, ସେତେବେଳେ ଦରକାର ଥିଲା ଦୌଡ଼ୁଥିଲି, ବର୍ତ୍ତମାନ ମୋର ଦରକାର ନାହିଁ, ତାକୁ ଫାଷ୍ଟ ଡିକ୍ଲାର କରିଦିଅନ୍ତୁ। ହେଲା ଠିକ୍ ଅଛି, ସେ ଆସିଛି, ମୁଁ ତାକୁ ଫାଷ୍ଟ ଡିକ୍ଲାର କରିଦେବି, କିନ୍ତୁ ହ୍ୱାଟ୍ ଇଜ୍ ଦ ହିଡ଼ିନ୍ ଏଜେଣ୍ଡା ବିହାଇଣ୍ଡ ୟୁର ବିଙ୍ଗ ଲେଟ୍, ବିକମିଙ୍ଗ ଲେଟ୍, କ'ଣ ତା ଭିତରେ ତୁ ରହି ଜାଣି ଜାଣିକି ରହିଲୁ? କହିଲା ହଁ ଜୀବନ ସାରା। କହିଲା ଜାଣିବାକୁ ଚାହୁଁଛନ୍ତି? ନା ହଁ, ସେଇଟା ତ ପ୍ରଶ୍ନ, ତାକୁ ହିଁ ଶୁଣିବା ପାଇଁ ଆମେ ଆଜି ଏଇ କରୋନାକୁ ଛାଡ଼ିକିରି ଆମେ ଆସିକରି ପହଞ୍ଚୁଛୁ, ପ୍ରଶ୍ନ ତ ସେଠି ଗପର ତ କିଛି ନାହିଁ। କହିଲା କ'ଣ ତା ପଛରେ ରହସ୍ୟ? ନା ଲକ୍ଷ ଲକ୍ଷ ଥର ଦୌଡ଼ିଛି, ଫାଷ୍ଟ ହେଇଛି, ନହେଲେ ସିଏ ସେକେଣ୍ଡ ହେଇଛି, ସିଏ ଫାଷ୍ଟ ହେଇଛି, ମୁଁ ତାକୁ ହରାଇ ପାରିନି, ସିଏ ହରାଇ ପାରିନି, କିନ୍ତୁ ଜୀବନରେ ଗୋଟିଏ ଜିନିଷ କହିଛି, କହିଛି କ'ଣ ଜାଣିଛ? ନା କ'ଣ ହେଇଛି ଦୁନିଆରେ ଗୋଟେ, ନା ଜୀବନଟା କ'ଣ ମୁଁ ଜାଣିପାରୁନଥିଲି, ଆଜି ମୁଁ ଚାଲିଯିବି, ଆଉ ଗୁରୁକୁଳ ଆଶ୍ରମକୁ ଆସିବାକୁ ସମ୍ଭାବନା ବୋଧହୁଏ ଭେରି କମ୍, ଭାରି ବହୁତ ରେୟାର, ଆଉ ଆସିବାର ନାହିଁ, ସରିଗଲା ମୋ ପାଇଁ, ଆଉ ସେଠି କେଉଁଠୁ ମୁଁ ତ ଚାଲିଯିବି ଆଉ। କିନ୍ତୁ ତା ଭିତରେ ଯେତେବେଳେ ମୁଁ ଜୀବନରେ ଭାବିଲି, ଯେତେବେଳେ ପ୍ରଥମେ ଆସିଲେ ଏ କମ୍ପିଟିସନରେ ଫେସ୍ କରିବା ପାଇଁ, ସେତେବେଳେ ଭାବିଲି କ'ଣ ଜାଣିଛ? ନା ମୁଁ ଦୌଡ଼ିବି, ଫାଷ୍ଟ ହେବି, କିନ୍ତୁ ଦୌଡ଼ିବା ଆରମ୍ଭ କଲି, ସେତେବେଳେ ଭିତରେ ଆସିଲା ଜୀବନରେ ଏଇ ରାସ୍ତାରେ ଯାଇଛି, ଏଇ ରାସ୍ତା ଭିତରେ ଆସିଛି, ଜୀବନଟା କ'ଣ ଟିକେ ମୁଁ ଜାଣିବି। ତେଣୁ କ'ଣ କଲି, ଚାଲିଲି, ଦୌଡ଼ିବା ବଦଳରେ ଚାଲିଲି। ସୁନ୍ଦର ବସନ୍ତ, ସୁନ୍ଦର କାକଳୀ, ସୁନ୍ଦର ଝରଣା ବହିଯାଉଛି, ସୁନ୍ଦର ଫଳ ଫଳ ଫୁଟିଛି, ତା ଭିତରେ ସୁନ୍ଦର ପଶୁପକ୍ଷୀ ଗୁଡ଼ା ନାଚୁଛନ୍ତି, ସୁନ୍ଦର କୁସୁମ କୁସୁମିତ ହୋଇଯାଇଛି, ନବପଲ୍ଲବ ପାହାଡ଼ର ଚମତ୍କାର ଦୃଶ୍ୟ, ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି। ଏଇଭଳି ଦେଖୁ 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 ମୁଁ ଯେ ମୋତେ ଦୌଡ଼ିକରି ଗୋଟେ କମ୍ପିଟିସନରେ ଫାଷ୍ଟ ହେବାକୁ ପଡ଼ିବ, ଆଇ ଜଷ୍ଟ ସିମ୍ପଲି ଫର୍ଗଟ୍, ଭୁଲିଗଲି। ତେଣୁ ମୁଁ ଭାବିଲି ଦୌଡ଼ିକରି ଗୋଟିଏ ଶୁଷ୍କ ମୃତ କାଗଜଟାକୁ ଧରିକରି ମୁଁ କେବଳ ନିଜର ଅହଙ୍କାରକୁ ବଢ଼େଇବା ଅପେକ୍ଷା, ମୁଁ ଯଦି ଜୀବନର ସାବଲୀଳତାକୁ ଭିତରେ ପଶିଯିବି, ଜୀବନର ବାସ୍ତବତାଟାକୁ ହୃଦୟଙ୍ଗମ କରିବି, ଜୀବନର ଜୀବନ ଭିତରେ ମୁଁ ମସିଯିବି, ତାହେଲେ କେମିତି ହୁଅନ୍ତା? କାରଣ ଗୁରୁ ମୋତେ ସବୁକିଛି ପଢ଼େଇଛନ୍ତି, ତାହା ହେଉଛି କ'ଣ, ସମସ୍ତେ ମୋ ବଦଳରେ ଅନ୍ୟ ଯିଏ ଚାହିଁବ ପଢ଼ିପାରିବ, କିନ୍ତୁ ଏମିତି କିଛି ବିଦ୍ୟା ଅଛି କେବଳ ଆତ୍ମା ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ, ସେ ବିଦ୍ୟା କ'ଣ, ମୁଁ ତାକୁ ହିଁ ଶିକ୍ଷା କରିବାକୁ ଚାହୁଁଥିଲି। ତେଣୁ ତାକୁ ଫାଷ୍ଟ କରାଇ ଦିଅନ୍ତୁ, ମୋର ଫାଷ୍ଟ ହେବା ଦରକାର ନାହିଁ, ମୋର ଜୀବନକୁ ଅନୁସନ୍ଧାନ କରିବାର ଅଛି। ତେଣୁ ତରବର ହେଇକରି ଗୋଡ଼ ହାତ ଭାଙ୍ଗିକରି ବୟସ ଚାଲିଗଲା ପରେ ଗୋଟାଏ ଅସହାୟ ଜୀବନ ବଞ୍ଚିବା ଅପେକ୍ଷା ମୁଁ ଜୀବନଟାକୁ ଅତିବାହିତ କରିବାକୁ ଚାହୁଁଥିଲି, ଖୋଜିବାକୁ ଚାହୁଁଥିଲି। ଲାଇଫ୍ ନାଓ ବିକେମ୍ ଏ ସିଓର ଆପ୍ରୋଚ୍ ଟୁ ଗଡ୍, ଏଇ ହେଉଛି ଶାନ୍ତି, ଏଇଠି ଅଛି ଜୀବନ, ମୋ ପାଖରେ ଅଛି ଜୀବନ, ଆପଣଙ୍କ ପାଖରେ ଅଛି ଜୀବନ, ଗଛଲତା ପାଖରେ ଅଛି ଜୀବନ, ପଶୁପକ୍ଷୀ ପାଖରେ ଅଛି, କିଏ କେମିତି ଜୀବ, ଆର୍ଟ ଅଫ୍ ଲିଭିଂ, ଆର୍ଟ ଅଫ୍ ଲିଭିଂର ଆଉ ଟିକେ ଆଗକୁ ଯିବେ, ସାଇନ୍ସ ଅଫ୍ ଲିଭିଂ। ତେଣୁ ମୁଁ ସେଇ ଜିନିଷଟାକୁ ଅନୁସନ୍ଧାନ କରିବା ପାଇଁ କ'ଣ କରୁଥିଲି, ନା ମୁଁ ଜୀବନକୁ ଜୀବନ ଭଳିଆ ଦେଖିବା ଆରମ୍ଭ କରୁଥିଲି। ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ଲୋକ ସମସ୍ତେ ଧାଇଁଛନ୍ତି, କେଉଁଠିକି ଯାଇଛନ୍ତି, ଖୋଜୁଛନ୍ତି ଜୀବନ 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 ପୁରୁଷର ଚିତ୍କାର, ଭିତରୁ ଗୋଟେ ଶବ୍ଦ ଆସୁଛି ଭଗବାନ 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 ଆତ୍ମାର ଉତ୍ତର। ସେଇ ଜିନିଷଟାକୁ ଆପଣ କାନ ବନ୍ଦ କରିଛନ୍ତି, ଦୁନିଆ ତା ବାଟରେ ଅଛି, ଆପଣମାନେ କେତେଜଣ କେବଳ ଜୀବନର ସନ୍ଧାନ କରୁଛନ୍ତି। ତେଣୁ ଜୀବନକୁ ଯାହାକୁ ମଦ ମାଂସର ଚିନ୍ତା ଜୀବନ ଭାବୁଛନ୍ତି, କୋଠାବାଡ଼ିର ଦିନିଆ ଜୀବନ ଭାବୁଛନ୍ତି, ତା ଭିତରେ ପ୍ରକୃତରେ ଜୀବନର ବାସ୍ତବତା କେତେ ଅଛି? ମରିଗଲା ବେଳକୁ ହନୁ ଯେମିତି ସତ୍ୟ କହେ, ଠିକ୍ ସେହିଭଳିଆ ଲୋକମାନେ ଚିତ୍କାର କରୁଛନ୍ତି, ମୁଁ କଲି କ'ଣ। ସେ ଯେଉଁ କାହାଣୀ ଯେମିତି ଶୁଣିଥିବେ ଯେ ଆପଣଙ୍କର ଆପଲ୍ କମ୍ପାନୀର ଓନର ଯେତେବେଳେ କ୍ୟାନ୍ସରରେ ମରିଗଲା,
ସେତେବେଳେ ସେ ମରିଲା ବେଳକୁ ତାର ଆତ୍ମଲିପି ଲେଖି ଦେଇଯାଉଛି, ଏ ଟଙ୍କା ପଇସା ପଛରେ ଯଦି ପାଗଳ ହେଇକରି ଯଦି ମୁଁ ନ ଧାଇଁକରି ମୋର ପରିବାରକୁ, ମୋ ବନ୍ଧୁକୁ, ମୋ ସାଙ୍ଗକୁ, ମୋ ପ୍ରେମକୁ, ଦୁନିଆକୁ ଯଦି ମୁଁ ଟିକେ ଭଲ ପାଇବା ଆରମ୍ଭ କରିଥାନ୍ତି, ତାହେଲେ ହୁଏ ଜୀବନର ଅର୍ଥ ଅଲଗା ହେଇଯାଇପାରିଥାନ୍ତା। କହିଲା ମୁଁ ଜୀବନରେ ଅନେକ ମେସିନ୍ ଚଲିବାର ଶବ୍ଦ ଶୁଣିଛି, ମେସିନ୍ ଗୁଡ଼ାକ କାଟୁଥିଲା, କାହାକୁ କାଟୁଥିଲା ନା ଲୁହାକୁ କାଟୁଥିଲା, ପ୍ଲାଷ୍ଟିକକୁ କାଟୁଥିଲା, କିନ୍ତୁ ଗୋଟାଏ ସମୟରେ ଯେତେବେଳେ ସେ କ୍ୟାନ୍ସରରେ ପଡ଼ୁଛନ୍ତି, ଯେତେବେଳେ ମେସିନ୍ ଲାଗିଯାଉଛି, ତାର ଯେଉଁ ମାନେ ବଜ୍ର ନିନାଦ କଣ୍ଠସ୍ୱର, ଯେତେବେଳେ ଶବ୍ଦ ଗୁଡ଼ାକ ସେ ଲାଇଟ୍ ଗୁଡ଼ାକ ମଧ୍ୟ ପକାଉଛି, ରେଡ଼ିଓ ଥେରାପି ଯେତେବେଳେ ଚାଲେ, ତେଣୁ ସେତେବେଳେ କ'ଣ ହେଉଛି ନା, ମୁଁ ସେତେବେଳେ ଭାବୁଥିଲି ଯେ ବାହାରର କାଠ କାଟିବା, ବାହାରର ଲୁହାକୁ କାଟିବା, ବାହାରର ପ୍ଲାଷ୍ଟିକକୁ କାଠ କାଟିବା, ଆଉ ମୋ ଜୀବନ ଭିତରକୁ ସେଇ ନିଆଁ ପଶି ମୋତେ ଜଳାଇବା ଭିତରେ ପାର୍ଥକ୍ୟ କ'ଣ କେବଳ ମୁଁ ଜାଣୁଥିଲି। ସେତିକିବେଳେ ସେ କହୁଛନ୍ତି ଜୀବନରେ ଗୋଟିଏ ଜିନିଷ ସତ୍ୟ ଥିଲା, କ'ଣ ନା, ମୁଁ ଜୀବନକୁ ଖୋଜିକରି ପାଇଲି ନାହିଁ, ଟଙ୍କା ପଛରେ ଗୋଡ଼ାଇଲି। ଟଙ୍କା ଆବଶ୍ୟକ ଅଛି, କାରଣ ପଇସା ନଥିଲେ ରୁଟି କପଡ଼ା ମକାନ ନଥିଲେ ବସିବି କେଉଁଠି ବଞ୍ଚିବି କେଉଁଠି, କିନ୍ତୁ ଏତେ ଦୂର ଜୀବନ ଦରକାର ନାହିଁ ଯେଉଁଥିରେ କି ମୋ ଜୀବନର ଶାନ୍ତିଟା ଅଶାନ୍ତି ହେଇଗଲା, ମୋ ଜୀବନର ଆଶା ଗୁଡ଼ାକ ନିରାଶ ହେଇଗଲା, ହସ ଗୁଡ଼ାକ ଲୁହରେ ପରିଣତ ହେଇଗଲା, ଜୀବନଟା ମରିବାର ପରିଣତ ହେଇଗଲା। ମୁଁ ସେତକ ଯଦି ଜାଣିଥାନ୍ତି, ହୁଏ ତ ଜୀବନର ଅର୍ଥ କିଛି ବଦଳିଥାନ୍ତା। କହିଲା ଟଙ୍କା ଦେଇକରି ସବୁଯାକ ଜିନିଷ କିଣି ଦେଇଯାଇପାରେ, ଗୋଟା ଲୋକ ଘରେ ଶୋଇଛି ମୁଁ ତାକୁ ଡାକିବି, PhD କରିଥିବ କ'ଣ କରିବ, ଆ କ୍ଲର୍କ ହବୁ, ଚାକିରି ନାହିଁ ସେ କ୍ଲର୍କଟି ହେଇଯିବ। ଲୋକଟାଏ ଧନୀ ଥିଲା, ଗରିବ ହେଇଯାଇଛି, ତାକୁ ଡାକିଲେ ସେ ତା ନିଜ କାର୍ ଚଲାଉଥିଲା, ତାକୁ ଛାଡ଼ିକରି ମୋ କାର୍ ଚଲାଇବା ଆରମ୍ଭ କରିବ, କିନ୍ତୁ ଟଙ୍କା ନେଇକରି ମୋ ପାଇଁ ଥରେ ମୃତ୍ୟୁ ସେଜରେ ଶୋଇବାକୁ, ଚାକିରି କରିବାକୁ ଲୋକ ବୋଧହୁଏ ଦୁନିଆରେ ମିଳିବେ ନାହିଁ। ଶାନ୍ତି ଥିଲା କେଉଁଠି, ଆସିଲା କୁଆଡ଼େ, ଗଲା କୁଆଡ଼େ। ଶ୍ରୀ ଅରବିନ୍ଦ କହୁଛନ୍ତି, ଚାରିଟା ପାଠ ଆଡ଼କୁ ଯିବା, ଟିକେ ପାଠ ପଢ଼ିବା, ଏସବୁ ଯାହା ଯେମିତି ଅଛି, ଇଏ କେବଳ କ'ଣ ନା ଆପଣଙ୍କ ଡାଇଭର୍ଟେଡ଼ ମାଇଣ୍ଡକୁ ଲାଇନ୍କେ ଆଣିବା ପାଇଁ ଏତିକି, ତା ବ୍ୟତୀତ ଆଉ କିଛି ନୁହେଁ। ଯାହା ଏବେ କହିବି ସେଇ ହିଁ ଆପଣଙ୍କର ଆତ୍ମାର ପାଠ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, ପିସ୍ ଇଜ୍ ଦ ଭେରି ବେସିସ୍ ଅଫ୍ ଦ ସିଦ୍ଧି ଇନ୍ ଦ ୟୋଗ, ୱିଦାଉଟ୍ ପିସ୍ ସାଧନା କରିପାରିବେ ନା। ଶାନ୍ତି ଯଦି ନଥିବ ଆପଣଙ୍କ ଭିତରେ, ଶାନ୍ତି ଆପଣ ଯଦି ନଥିବ ବସିପାରିବେ ନାହିଁ, ଯଦି ନ ବସିପାରିବି ଶାନ୍ତି ପାଇବି କେମିତି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମହାବୀର ନା ଶୁଣିଥିବେ, ମହାବୀରଙ୍କୁ ଦେଖିବା ପାଇଁ କ'ଣ କରୁଛନ୍ତି ନା, ଚାଲିଛନ୍ତି ତାଙ୍କ ସାମ୍ନାକୁ, ମାନେ ଯାଉଛନ୍ତି କିଏ ସେ ଇଏ ଯାଉଛନ୍ତି ଯୁଦ୍ଧ, ତାଙ୍କୁ ଦେଖିବା ଦେଖା କରିବା ପାଇଁ ତାଙ୍କୁ ଯାଉଛନ୍ତି ବିମ୍ବିସାର ଗୁରୁ, ତାଙ୍କର ସେ ଚେଲା ହେଇଥିଲେ। ବାଟରେ ଗଲାବେଳକୁ ଜଙ୍ଗଲଟାଏ ପଡ଼ିଛି, ସେଠି ପ୍ରସନ୍ନ ଆଉ ଜଣେ ରାଜା, ସିଏ ବସିକରି ତପସ୍ୟା କରୁଛନ୍ତି। ଇଏ ସେଠୁ ଯାଇକି ଅପେକ୍ଷା କଲେ, ସାଙ୍ଗ ପ୍ରସନ୍ନ ବନ୍ଧୁବନ୍ଧୁ ମାନେ କ'ଣ ହେଉଛି ଗୁରୁ ଭାଇ, ତେଣୁ ଇଏ ତ ଯାଉଛନ୍ତି ସେଥିପାଇଁ, ସେଠୁ ଓହ୍ଲେଇ ପଡ଼ିଲେ। ବିରାଟ ସୈନ୍ୟ ପଟୁଆର ସେଠୁ ଟିକେ ଠିଆ ହେଲେ, ତାଙ୍କ ଆଡ଼କୁ ଲକ୍ଷ୍ୟ କଲେ, କିନ୍ତୁ ଦେଖିଲେ ତାଙ୍କର ଧ୍ୟାନ ଭଗ୍ନ ହେଉନାହିଁ। କିଛି ସମୟ ଗଲାପରେ ଲୋକଜନ ହୋଇ ପ୍ରଣାମତି କଲେ, ଚାଲିଗଲେ। ଯାଇକରି ବୁଦ୍ଧ ଜୈନ ମହାବୀର ଜୈନକୁ ପଚାରୁଛନ୍ତି, କହୁଛନ୍ତି ଯାହା ହଉ, ଦେଖା କଲେ, ଫର୍ମାଲିଟିଜ୍ ଓଭର, ତାକୁ କହିଲେ ଯାହା ହଉ ମାନେ ପ୍ରସନ୍ନ, ତାଙ୍କର ଚିତ୍ତ ପ୍ରସନ୍ନ, ସେ ସ୍ୱର୍ଗକୁ ଯିବା ନିଶ୍ଚିତ। ମହାବୀର ଟିକେ ଧ୍ୟାନସ୍ଥ ହେଲେ, କହିଲେ ତା ଯାହା କହୁଛ ଠିକ୍, କିନ୍ତୁ ତମେ ଯେତେବେଳେ ଯାଇକି ତାଙ୍କୁ ପ୍ରଣାମ କରୁଥିଲ ସେତେବେଳେ ଯିବାର କୌଣସି ସମ୍ଭାବନା ନଥିଲା, ଏ ମୁଣ୍ଡ ଖରାପ ହେଇଗଲା, ମୁଁ ତ ତାଙ୍କୁ ଯାଇକି ନମସ୍କାର କଲି, ମୁଁ ତାଙ୍କୁ କ'ଣ ଡିଷ୍ଟର୍ବ କରିଛି, ମୋର ସୈନ୍ୟ ସମସ୍ତ ଆସିଲେ ତାର କ'ଣ ଡିଷ୍ଟର୍ବ କଲି। କହିଲା ସେତିକି ବେଳେ ତାଙ୍କର ମନର ଶାନ୍ତି ଭଙ୍ଗ ହେଇଗଲା, କେମିତି ନା, ଆପଣଙ୍କର ଯେଉଁ ବିରାଟ ପଟୁଆରେ ଯାଇନଥିଲେ, ତା ଫ୍ରଣ୍ଟ ଲାଇନ୍ର ଗୋଟେ ସୈନ୍ୟ ଥିଲା, ସେ ତାର ମନେ ମନେ ଗୁଣୁଗୁଣ ହେଇକରି କ'ଣ କହୁଛନ୍ତି, ମୂର୍ଖ ରାଜା ଘରଦ୍ୱାର ସଂସାର ଏ ରାଜ ପରିବାରକୁ ସବୁ ଛାଡ଼ି ଦେଇକରି ଏଠି ଆସି ସାଧନା କରୁଛି, ଗୋଟେ ନାବାଳକକୁ ନେଇକରି ବସେଇକି ଆସିଛି ରାଜସିଂହାସନରେ, ପାତ୍ର ମନ୍ତ୍ରୀ ସେନାପତି ତାକୁ ଠକିକରି ଖାଉଛନ୍ତି, ଲୋକଗୁଡ଼ାଙ୍କୁ କରପ୍ଟ କରୁଛନ୍ତି, ଲୋକଗୁଡ଼ାଙ୍କର ଅସହାୟ ହେଇକରି କାନ୍ଦୁଛନ୍ତି, ଏଠି ଏ ମୂର୍ଖ ଆସିଛି କ'ଣ ନା, ନିଜର ଆତ୍ମା ଲାଗି ସାଧନା କରିବା ପାଇଁ ଆସିଛି। କହିଲା ଯେତେବେଳେ ଏଇ କଥା ଯେତେବେଳେ ସେ କହୁଥାନ୍ତି, କିଏ ଫ୍ରଣ୍ଟ ଲାଇନ୍ର ସୂର୍ଯ୍ୟ ଯେତେବେଳେ କହୁଥାନ୍ତି, ସେଇ କଥା ତାକୁ ଶୁଣିପାରୁଥାଏ କିଏ, ସେ ମୁଁ ହେ ଯେଉଁ ରାଜା ପ୍ରସନ୍ନ ବସିକି ଶୁଣିପାରୁଥାନ୍ତି, ଏତେ ଜୋର ହିଂସ୍ର ହେଇଯାଇଥାନ୍ତି ତାଙ୍କ ଭିତରେ, ଏତେ ଜିନିଷ ହେଉଥାଏ ମନର ତଲୁଆରରେ, ସେ ଭାବିଲେ ଯାଇକରି ମୁଁ ସମସ୍ତଙ୍କୁ ହତ୍ୟା କରିବି, ପୁଣି ଥରେ ଶାସନକୁ ଫେରିଆସିବି, ପୁଣି ମୋର ସନ୍ୟାସ ଯେଉଁ କରୁଛି, ମୁଁ ଯେଉଁ ତପସ୍ୟା କରୁଛି ସେଠିକି ଫେରିଆସିବି। ସେତିକିବେଳେ ସେ କ'ଣ କହୁଛନ୍ତି ନା, ତାପରେ କିଛି ସମୟ ପରେ ଶାନ୍ତ ହେଇଯାଉଛନ୍ତି, ମୁଁ ଯାହାକୁ ଛାଡ଼ି ଦେଇଛି ତା ପ୍ରତି ଯାହା ମୋହର ଥିଲା, ଏ ସୁନ୍ଦର ଶାଢ଼ୀଟା ଥିଲା, ବାସାଂସେ ଜେନ୍ନାନି ଯଥା ବିହାୟ ନବାନୀ ଗୃହ୍ନାନ୍ତି ନରୋପୁରାଣୀ, ଇଏ ଗୋଟାଏ ଦିନ ମୋତେ ଭାରି ବଢ଼ିଆ ଲାଗୁଥିଲା ସେଇଥିପାଇଁ ପିନ୍ଧି, ଯଦି ଚିରାଟ ହେଇଥାନ୍ତା ମୁଁ କେବେ ଏଠିକି ପିନ୍ଧିକି ଆସିନଥାନ୍ତି, ଯାହାକୁ ମୁଁ ଫୋପାଡ଼ି ଦେଲି ସେ ମୋର ନୁହଁ, ଯାହା ମୋ ପାଖକୁ ନ ଆସିଥିଲା ସେ ମୋର ନୁହଁ, ଯେଉଁଟା ବର୍ତ୍ତମାନ ଅଛି ମୁଁ ତାକୁ ମୋର ବୋଲିକରି କହୁଛି। ତେଣୁ ରାଜ ସିଂହାସନ ଦିନେ ମୋର ଥିଲା, ତାକୁ ମୁଁ ଛାଡ଼ି ଦେଇଛି, ମୁଁ ଯେଉଁଠି ଅଛି ସେଠି ମୁଁ ରାଜ ସିଂହାସନରେ ଆଉ ନାହିଁ, ମୁଁ ଆଉ ରାଜା ନୁହେଁ, ମୁଁ ତାକୁ ଛାଡ଼ିକରି କେଉଁଠିକି ଯିବି ନା, ଯେଉଁଠି ସ୍ୱର୍ଗର ସିଂହାସନ ଅଛି ମୁଁ ତାରି ଆଡ଼କୁ ଯିବି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ତିନିଟା ଜିନିଷ ଲେଖିଲେ, ଆସ୍ପିରେସନ୍ ସୋଜ୍ ଦ ଇମେଜ୍ ଅଫ୍ ଏ କ୍ରାଉନ୍, ଆପଣ ଆସ୍ପିରା କରୁଛନ୍ତି ନା, ହଁ
ସାଙ୍ଗେ ସାଙ୍ଗେ ବଡ଼ ଦର୍ପର ସହିତ ଆମେ ଗର୍ବର ସହିତ କହୁ, ଅସମ୍ଭବ ନୁହେଁ। ମୁଁ ଜାଣିନି ଆପଣମାନେ ସାଧନାର ଲେବୁଲ, ମୁଁ ଆଜ୍ଞା ଆପଣଙ୍କ କିଏ, କେବଳ ଆପଣ ଜାଣିଛନ୍ତି ମୁଁ କେତେ ବାଟ ଯାଇଛି, ମା ଜାଣିଛି କେତେବେଳେ। ଆମେ ସବୁ କ'ଣ ଯେ ଥର୍ମୋମିଟର ଆସିକି ଟେମ୍ପରେଚର ମାପିଦେବୁ, ବଢ଼ିଲା କି କମ୍ପିଲା, 98.4 ଅଧିକ ହେଲା କି କମ୍ ହେଲା, ତେଣୁ ସେ କଥା ଜାଣି କେବଳ ମା ଶ୍ରୀଅରବିନ୍ଦ ଜାଣନ୍ତି ଦୁନିଆରେ, ଆଉ ଆପଣ ଜାଣିଛନ୍ତି କେତେ ବାଟ ଯାଉଛନ୍ତି। ତେଣୁ ସେଇ ଯେଉଁ ଜିନିଷରେ କହୁଛନ୍ତି କ'ଣ ମୁଁ କେତେ ବାଟ ଯାଇଛି, କ'ଣ କରିଛି, କେମିତି ଯାଉଛି, ତାହା ଜାଣିବାକୁ ହେଲେ କ'ଣ ହେବ ନା, ଗୋଟିଏ ଜିନିଷ କରିବାକୁ ପଡ଼ିବ, ମନର ଉର୍ଦ୍ଧ୍ୱକୁ ଯାଅ। ଯେପର୍ଯ୍ୟନ୍ତ ମନ ଭିତରେ ରହିକରି ପହଞ୍ଚ, ମନର ଉର୍ଦ୍ଧ୍ୱର ମାନେ ସୁପର ମାଇଣ୍ଡ ଅଲସୋ ଇଜ୍ ମାଇଣ୍ଡ, ସୁପର ମାଇଣ୍ଡର ଡିଷ୍ଟୋର୍ଟେଡ୍ ପରଭର୍ଟେଡ୍ ରୂପ ହେଉଛି ମନ। ଇନଭଲ୍ୟୁସନ୍ ସରିଯାଇଛି ମନ ପାଖରେ, ମନ ପ୍ରାଣ ଶରୀର, ଶରୀର ତା ପରିସରକୁ କହୁଛି, ପୁଣି ଇଭଲ୍ୟୁସନ୍ ହେଇକରି ଯାଉଛି। ଇନଭଲ୍ୟୁସନ୍ ସରିଛି, ଇଭଲ୍ୟୁସନ୍ ଆରମ୍ଭ ହେଇଛି। ତେଣୁ ଯେଉଁଠୁ ଆସିକରି ଏ ତଳେ ପଶିଲେ ସେଇଠୁ ଆରମ୍ଭ ହେଇକରି ଉପରକୁ ଯିବା ହେଉଛି ଯୁଗ ଚକ୍ର, ଯାହାକୁ କହୁଛନ୍ତି ଚକ୍ର। କେତେ ବାଟ ଯାଇଛନ୍ତି କେବଳ ଆପଣ ଜାଣିଛନ୍ତି, ମା ଜାଣିଛନ୍ତି, ଅନ୍ୟ ବାଟେ କେହି ଜାଣିପାରିବେ ନାହିଁ। ପ୍ରଥମଟା ହେଉଛି ମାଇଣ୍ଡ, ସେକେଣ୍ଡଟାର ମାଇଣ୍ଡର ଆଉ ଟିକେ ଉପରକୁ ଚାଲିଯିବା ଗଲେ ଚାରିଟା ସ୍ତର ହେଉଛି, ଗୋଟେ ହେଉଛି ସ୍ପିରିଚୁଆଲ ମାଇଣ୍ଡର ସ୍ତର, ତଳେ ହେଉଛି ହାୟର ମାଇଣ୍ଡ, ଓ ତାପରେ ହେଉଛି ଇଲୁ ମାଇଣ୍ଡ, ତାପରେ ହେଉଛି ଇଣ୍ଟୁଇଟିଭ, ଇଣ୍ଟୁଇଟିଭର ଉପରେ ହେଉଛି ଓଭର ମାଇଣ୍ଡ, ଓଭର ମାଇଣ୍ଡ ଇଜ୍ ଦ ପ୍ୟାସେଜ୍ ଟୁ ଦ ସୁପର ମାଇଣ୍ଡ। ତେଣୁ ଆପଣ କହିବେ ନା ମନଟାକୁ ଛାଡ଼ି ଦେଇଯା, କେଉଁ ମନଟାକୁ ଛାଡ଼ି ଦେଇକି ଯିବି, ମୁଁ ତ ମନ କ'ଣ ବୁଝିଲେ ତାପରେ ଯିବା କଥା ଚିନ୍ତା କରିବି ନା। ସମସ୍ତେ ଦୌଡ଼ିଛନ୍ତି, ମୁଁ ଦୌଡ଼ିବି, ତାର କିଛି ଅର୍ଥ ଅଛି, ତାର କ'ଣ ଅର୍ଥ ମୁଁ ବି କିଛି ବୁଝିପାରେ ନା। ଜାଣି ଅଜାଣିକରି ଶହେ ପାଦ ଯିବା ଅପେକ୍ଷା ଜାଣିକରି ଗୋଟିଏ ପାଦ ଯିବାଟା ହେଉଛି ଆପଣମାନଙ୍କ ପାଇଁ ଶ୍ରେୟସ୍କର। ତେଣୁ ଜାଣନ୍ତୁ, ଯାହା ଯାଇଛି ସେ ଆଉ ଫେରିପାରିବ ନାହିଁ, ଅତୀତ ଦ୍ୟାଟ୍ ଇଜ୍ ପାଷ୍ଟ ଆଣ୍ଡ ଲଷ୍ଟ, ଯେଉଁଟା ଆପଣଙ୍କ ପାଖରେ ଅଛି ତାକୁ ନେଇକରି ଆଗକୁ ଯାଆନ୍ତୁ, ଜାଣିକରି ଯାଆନ୍ତୁ, ଦ୍ୟାଟ୍ ଇଜ୍ ୱାଇଜ୍, ଅନ୍ୟ କିଛି ନାହିଁ। ସେକେଣ୍ଡ ଲାଇନ୍ରେ କହୁଛନ୍ତି ପିସ୍ ଇଜ୍ ଦ ଭେରି ବେସିସ୍ ଅଫ୍ ଯୋଗ, ଯେମିତି କହିଲା କ'ଣ ନା, ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଝଳର ଗାମ୍ଭୀର୍ଯ୍ୟ କେବେ ଉପଲବ୍ଧି କରାଯାଇପାରେ ନା। ନୃତ୍ୟଶୀଳ ବୁଝିପାରୁଛନ୍ତି, ସେ ଶବ୍ଦର ଅର୍ଥ କ'ଣ ବୁଝୁଛନ୍ତି, ପାଣିଟା ଲହରୀ ଖେଳୁଛି, ଡେଉଁଛି, ତାରି ଆଗରେ ଯାଇକରି ମୁହଁଟାକୁ ଦେଖେଇବେ, ନିଜର ଅଇନା ବୋଲିକରି ଭାବିକରି କ'ଣ କରିବେ, ତା ମୁହଁର ଛବି ଦେଖିବାକୁ ଚାହିଁବେ, ଦେଖିବାର ସମ୍ଭାବନା କେତେ ଅଛି। ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟକୁ ମାପ କରାଯାଇପାରେ ନା, ତେଣୁ ମାପିବାକୁ ହେଲେ କ'ଣ ହେବ, ସ୍ଥିର ହେଇଯାଉ ଜଳଟା, ତାପରେ କ'ଣ କରିବେ, ଯାଇକରି ପହଞ୍ଚିଲା ବେଳକୁ ଦେଖିବେ କ'ଣ ନା, ମୁହଁ ଦେଖାଯାଉଛି, ଚମତ୍କାର ଭାବରେ ମୁହଁ ଦେଖାଯାଉଛି। ତେଣୁ ଯେତେବେଳେ ପିସ୍ ଇଜ୍ ଦ ଭେରି ବେସିସ୍ ଅଫ୍ ଦ ଅଲ୍ ଦ ସିଦ୍ଧି ଇନ୍ ଦ ୟୋଗା, ୱିଦାଉଟ୍ ଶାନ୍ତି ଆପଣ କରିପାରିବେ ନାହିଁ। ଗୋଟେ ଚମତ୍କାର ଭାବରେ ଗୋଟେ କଥା ମନେ ପଡ଼ୁଛି, ଗୋଟେ ପାଠଚକ୍ର ପିଲାଟାକୁ ତା ବାପା ମାଆ କହିଥିଲେ, ତୁ ଯିବୁ ହଷ୍ଟେଲକୁ ଯିବ, ତୁ ଶୋଇଲା ବେଳକୁ କ'ଣ କହିବୁ, ଓଂ ଶାନ୍ତି ଶାନ୍ତି ଶାନ୍ତି, ତିନି ଥର କହିବୁ ଶୋଇବୁ, ସକାଳୁ ଉଠିଲା ବେଳକୁ କହିବୁ, କରିବୁ। ସେ ସବୁ ଯାଇକି ଶୋଇଲା, ହଷ୍ଟେଲରେ ଶୋଇଛନ୍ତି ତିନି ଚାରି ଜଣ ଅଛନ୍ତି, ଗୋଟାଏ ରୁମ୍ରେ ତିନି ଚାରି ଜଣ ଅଛନ୍ତି, ଇଏ ଯେତେବେଳେ ଶାନ୍ତି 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 କହିଲା, ଆପଣମାନେ ଦେଖିଥିବେ ଇଏ ତ ଆପଣମାନଙ୍କର ଅନୁଭୂତି, ସେଠୁ ସେ ପିଲା ଗୁଡ଼ା କହିଲେ କ'ଣ, ଏଇଟା ସବୁଦିନ ଶାନ୍ତି ଶାନ୍ତି କହୁଛି, ବୁଝିପାରୁନି, ସିଏ ଭାବୁଛନ୍ତି ଶାନ୍ତି ମାନେ ପିସ୍, ସିଏ କ'ଣ ଭାବୁଛନ୍ତି ଶାନ୍ତି ମାନେ ଗୋଟେ ଝିଅର ନାଁ। ତେଣୁ ଇଏ ଯେତେବେଳେ ଶାନ୍ତି ଶାନ୍ତି କହିବା ଆରମ୍ଭ କଲା, ଅନ୍ୟମାନେ କିଏ କହିଲା, ମିତା ମିତା ମିତା, ରିନା ରିନା ରିନା, ହର ହରପ୍ରିୟା ହରପ୍ରିୟା ହରପ୍ରିୟା, ଦୁଇ ଚାରି ଦିନ ପାଞ୍ଚ ଦିନ ଗଲା ପରେ ତାପରେ କ'ଣ କହିଲା, ଜାଣିଛନ୍ତି ନା, ଆଉ ଶାନ୍ତି ନ କହିଲେ ଭଲ, ଶାନ୍ତିଟା କେଉଁଠି ଥିଲା, ଉପରେ ଥିଲା। ଆରେ ଲୋକ ସିନା ଶାନ୍ତିକି ଚରିକିରି ମିତା ରିତା ଗିନା ରିନା ହରପ୍ରିୟା କହିଲେ, କିନ୍ତୁ ଯଦି ଶାନ୍ତିଟା ଭିତରେ ଥାଆନ୍ତା ସିଏ କେଉଁଠିକି ଜାଣିଥାନ୍ତେ, କାରଣ ଶାନ୍ତି ବୋଲିକରି ଆମେ ଶବ୍ଦ ପାଇଛୁ, କେଉଁଠି ଅଛି ଯଦି ତାକୁ ଖୋଜିକିରି ପାଇଥାନ୍ତୁ, ଦୁନିଆର ଜୀବନର ଅର୍ଥ ହୁଏତ ଆପଣମାନଙ୍କ ପାଇଁ ଭିନ୍ନ ହୋଇଯାଇଥାନ୍ତା। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ପିସ୍ ମଷ୍ଟ ବି ଆୱାର୍ସ, କେଉଁଠୁ ଭଡ଼ାରେ ଆଣିବେନି, ମାଗି ଆଣିଲା ତରକାରୀ ସୋଡ଼କାଏ। ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି ପିସ୍ ମଷ୍ଟ ବି ଆୱାର୍ସ, ମଷ୍ଟ ବି ମାନେ ବୁଝିପାରୁଛନ୍ତି ତ ନା, ତାକୁ ବି ବୁଝେଇବାକୁ ପଡ଼ିବ, ମଷ୍ଟ ବି ଆୱାର୍ସ, ପଇସା ଦେଇକି ଯେମିତି ସ୍ୱର୍ଗଶିଷ, ଆଉ ଗୋଟେ ପିଲାର ମା ହବା ପାଇଁ ଯେମିତି ସ୍ୱର୍ଗଶିଷ ବ୍ୟବସ୍ଥା କରାଯାଉଛି ତା ନୁହଁ, ପିସ୍ ମଷ୍ଟ ବି ଆୱାର୍ସ। ତାପରେ କହୁଛନ୍ତି ବଟ୍ ନଟ୍ ଦ ପିସ୍ ଅଫ୍ ଆନ୍ ଏମ୍ ଟି ଅର୍ କ'ଣ ହେଉଛନ୍ତି ଡିଭାଷ୍ଟେଟେଡ୍ ନେଚର, କେଉଁଠୁ ମାଗି ଆଣିବାର କଥା ନାହିଁ। ଆପଣ ଯେତେବେଳେ ରୋଷେଇ କରି ଖାଉଛନ୍ତି ଭାବୁଛନ୍ତି କ'ଣ, ଧ୍ୟାନର ସଂଜ୍ଞା ହେଉଛି କ'ଣ, ୱାର୍କ ଡନ୍ ଇନ୍ ଟ୍ରୁ ସ୍ପିରିଟ୍ ଇଜ୍ ମେଡ଼ିଟେସନ୍, ୱାର୍କ ଡନ୍ ଇନ୍ ଟ୍ରୁ ସ୍ପିରିଟ୍ ଇଜ୍ ମେଡ଼ିଟେସନ୍, ୱାର୍କ ଡନ୍ ଇନ୍ କଣ୍ଟାକ୍ଟ ଇଜ୍ ମେଡ଼ିଟେସନ୍, ତାଙ୍କ ସହିତ ସଂଯୁକ୍ତ ହେଇକି ଯାହା କାମ କରିବ ତାହା ହେଉଛି। ତେଣୁ ମୁଁ ଯେତେବେଳେ ଯାଉଛି ରୋଷେଇ କରିବା ପାଇଁ, କାହା ପାଇଁ ରୋଷେଇ କରିବାକୁ ଯାଉଛି, ଭଗବାନଙ୍କ ପାଇଁ ରୋଷେଇ କରିବାକୁ ଯାଉଛି। ଭଗବାନ କେଉଁଠି ଅଛନ୍ତି, ମୋ ସ୍ୱାମୀଙ୍କର ହୃଦୟ ଭିତରେ ଅଛନ୍ତି, ମୋ ପିଲାଙ୍କର ହୃଦୟ ଭିତରେ ଅଛନ୍ତି, ମୋ ପିଲାଙ୍କ ବି ମୋ ଭିତରେ ଅଛନ୍ତି, ମୁଁ ସେଇ ମନ୍ଦିରରେ ନିବେଦନ କରିବା ପାଇଁ ରୋଷେଇ କରିବାକୁ ଯାଉଛି। ସିଏ ଭାବ ହୋଟେଲରେ ଆସିକରି ପହଞ୍ଚୁଛି, ଚାରିଦିନ ହେଲାଣି ରଖିକି ରହିଛି ବସିଛନ୍ତି, କାହିଁକି ତାକୁ ଖାଇବାକୁ ଦେଉଛୁ, ତାକୁ ଫୋପାଡ଼ି ଦେଇଥାନ୍ତି।
ସବୁଠାରୁ ବେକାର ଖାଦ୍ୟ ହେଉଛି କ'ଣ ନା ଫାଇଭ ଷ୍ଟାର ହୋଟେଲ ଖାଦ୍ୟ, କାହିଁକିନା ସେଠି ବୁଝିପାରୁଛନ୍ତି ତ ମାଂସ କିଲୋ 700 ଟଙ୍କାରେ ମିଳୁଛି, ବୁଝିପାରୁଛନ୍ତି ତ 700 ଟଙ୍କାରେ କେତେ ପିସ୍ ମାଂସ ହୁଏ ଆପଣମାନେ ଜାଣିଛନ୍ତି, ବୁଝିପାରୁଛନ୍ତି। ସେଠି ତିନି ପିସ୍ ମାଂସର ଦାମ ହେଉଛି 800 ଟଙ୍କା ପ୍ଲେଟ, ତାପରେ ଟ୍ୟାକ୍ସ ଲାଗିଲା ପରେ 1200 ଟଙ୍କା। ଆରେ ଚିନ୍ତା କରି ଦେଖନ୍ତୁ, ଯେମିତି ସରବୀର ଡାଇଲଗ୍ ଶୁଣୁଥିବେ, 9 କରୋଡ଼ କା ହରୋ କେ ଲିଏ 12 ଲାଖ କା ଆସୁ, ଡାଡି କହେଗା ବିକି ତୁଝେ ଧନ୍ଦା କରନା ନାଇଁ ଅତା, ବୁଝିପାରୁଛନ୍ତି। 800 ଟଙ୍କାର ମାଂସ ଉପରେ ଟ୍ୟାକ୍ସ ଦେଉଛନ୍ତି, 1200 ଟଙ୍କା ଦେଲେ ଖାଇଲେ ମାଂସ କେତେ ଦିନ ଜାଣିଛନ୍ତି? 8 ଦିନର ମାଂସ। କି ବେପାର ତୁମେ ପାଇଲ, ଗର୍ବ କରିକିରି ଆସୁଛ କ'ଣ ନା ମୁଁ ଖାଇଛି ଫାଇଭ୍ ଷ୍ଟାର ହୋଟେଲରେ, ଖୁସି ହେଇକିରି ଆସିକିରି ପହଞ୍ଚିଲା ବେଳକୁ ନା ସେଥିରେ ଶାନ୍ତି ଅଛି ନା ସେଥିରେ ଅଶାନ୍ତି ଅଛି। ନଟ୍ ଅଫ୍ ଏ ଡିଭାଷ୍ଟେଟେଡ୍ ଆଣ୍ଡ ଏମ୍ପ୍ଟି ନେଚର, ସେଭଳିଆ ଶାନ୍ତି କରିବ ନାହିଁ। ଯେଉଁ ଶାନ୍ତି ବଜାରରେ ମିଳୁଛି ସେ ଆପଣଙ୍କୁ ଶାନ୍ତି ଦେଇପାରିବ ନାହିଁ। ତେଣୁ ତାକୁ କ'ଣ କରିବାକୁ ପଡ଼ିବ ନା ନିଜ ଭିତରକୁ ପ୍ରବେଶ କରିବାକୁ ପଡ଼ିବ, ନିଜେ ଖୋଜିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଟ୍ ଇଜ୍ ଓନ୍ଲି ଅନ୍ ଦ ବେସିସ୍ ଅଫ୍ ପିସ୍ ଆଣ୍ଡ କାମ୍। ଖାଲି ପିସ୍ କଥା କହେ ନା, କାମ୍, ଶାନ୍ତି ତ ମୁଁ ଖୋଜୁଛି, ମନ୍ଦିର ମସଜିଦ ସବୁଆଡ଼େ ଖୋଜୁଛି, ପିସ୍ ଆଣ୍ଡ କାମ୍ ହେଇପାରିବ ନାହିଁ। ମନ୍ଦିରରେ ରାସ୍ତାରେ କେଉଁଠି ମିଳୁନଥାଏ ପିସ୍ ଆଣ୍ଡ କାମ୍। କ'ଣ କରାଯିବ? ଦ୍ୟାଟ୍ ଦ ଟ୍ରୁ ପ୍ରୋଗ୍ରେସ୍ ଆଣ୍ଡ ରିଅଲାଇଜେସନ୍ କ୍ୟାନ୍ କମ୍। ମୂଳରୁ ତ ପିସ୍ ନାହିଁ, ମୂଳରୁ ତ କାମ୍ ନାହିଁ, ତା ଭିତରେ ପ୍ରୋଗ୍ରେସ୍ ହେବ କେମିତି, ରିଅଲାଇଜେସନ୍ ଆସିବ କାହିଁକି? ୱିଦାଉଟ୍ ରିଅଲାଇଜେସନ୍ ନଥିଂ ବେଷ୍ଟ କ୍ୟାନ୍ ବି ଡନ୍, ଆସିବ ନାହିଁ, ସେଟା ଏନଫ୍ ନୁହଁ। ରିଅଲାଇଜେସନ୍ ଇଜ୍ ଦ ବେସିକ୍ ଫର୍ ଦ ସ୍ପିରିଚୁଆଲ୍ ପ୍ରୋଗ୍ରେସ୍, କିନ୍ତୁ ରିଅଲାଇଜେସନ୍ ନଥିଲେ ସାଧନା କରିପାରିବେ ନାହିଁ, ଦ୍ୟାଟ୍ ଇଜ୍ ଦ ଆରମ୍ଭ ବେସ୍। ସେଟା ଆସିବ କେଉଁଠୁ, ପ୍ରୋଗ୍ରେସ୍ ପିସ୍ କେଉଁଠୁ ଆସିବ ନା ରିଅଲାଇଜେସନ୍ ଆଉ ପ୍ରୋଗ୍ରେସ୍ ଦୁଇଟା ଯାକ କେଉଁଠୁ ଆସିବ ନା ପିସ୍ ଆଉ କାମ୍ରୁ, ମୂଳରୁ ପିସ୍ ନାହିଁ କି କାମ୍ ନାହିଁ, ତା'ଦେହରୁ ରିଅଲାଇଜେସନ୍ ପ୍ରୋଗ୍ରେସ୍ ଆସିବାର ସମ୍ଭାବନା ନାହିଁ। ସାଧନା କରିବି କେମିତି, ଆରମ୍ଭ କରିବି ସକ୍ସେସଫୁଲ୍ କ'ଣ ହେବ ଆପଣ ଜାଣିଥିବେ, ନହେଲେ ଏମିତି ଜୀବନସାରା ବସିକରି ଏମିତି ଭାଷଣ ଚାଲିଥିବ ଶୁଣୁଥିବେ, ତାପରେ ଦେଖିଲା ବେଳକୁ କ'ଣ ହେଇଥିବ ଜାଣିଛନ୍ତି ନା, ରାତି ସାରା ବାପ ପୁଅ ଦୁଇ ଜଣ ଯାକ ଅନିଦ୍ରା, ମୁଗୁରା ବସିଛି, ପାଣି ଯାଉଛି, ମାଛ ପଶୁଛନ୍ତି, ସକାଳୁ ଖୁସି ହେଇକି ଯାଇକିରି ମୁଗୁରାଟାକୁ ଟେକି ଦେଇ ସାରିଲା ବେଳକୁ କ'ଣ ହେଇଥିବ, ମାଛ ନାହିଁ, କାରଣ ଗୋଟିଏ ଭୁଲ କରିଛନ୍ତି, ପଛପଟଟା ଯଦି ବାନ୍ଧି ଦେଇଥାନ୍ତେ ଛାଡ଼ିଗଲା, ପ୍ରଥମ ଦିନ ଚାଲିଗଲା, ଦ୍ୱିତୀୟ ଦିନ ଚାଲିଗଲା, ହାରିଗଲେ। କିନ୍ତୁ ଜୀବନଟାରେ ଯଦି ଏଇ ଜିନିଷ ଛାଡ଼ିବେ, ମୋତେ ମୁଗୁରାର ପଛପଟଟା ବାନ୍ଧିବାକୁ ପଡ଼ିବ, ତାହେଲେ ହୁଏତ ଆପଣଙ୍କ ଜୀବନରେ କେବେ ହାରିବେ ନାହିଁ। କାହାଣୀ ଶୁଣିଲେ ଯେମିତି କହିଲେ, ନାଭିରୁ ବାହାରୁଛି ବାସ୍ନା, କାହାର, କସ୍ତୁରୀ ମୃଗର, ଖୋଜୁଛି ସେ କେଉଁଠି ବାହାରେ, ଶେଷକୁ ମରୁଛି। ଠିକ୍ ସେଇ କଥା କ'ଣ କରୁଛି, ସବୁଦିନ ଭାଷଣରେ ଆମେ କହୁଛୁ, ଆରେ ତାର ସିନା ସେ ଗୋଟା ପଶୁଟା, ତାର ମୁଣ୍ଡ ନାହିଁ, ସେ ବୁଝିପାରିଲା ନାହିଁ, ଆପଣ ତାକୁ ବୁଝାଉଛନ୍ତି, ଆପଣଙ୍କର ତ ବୁଦ୍ଧି ଅଛି ନା। ହଁ, ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟେ ମହିଷା ମାନେ ମର୍ଦିନୀକୁ, ଦୁର୍ଗାଙ୍କୁ, ତାଙ୍କର ସେଇ ନଗ୍ନ ରୂପ ଦେଖିକରି ଯଦି ଗୋଟେ ମଣିଷ ମରିଲା, ଏତେ ବଡ଼ ବିଭୀଷିକାମୟ, ଯାହାକୁ କି କେହି ଦେବତା ଜଣେ, ସବୁ ତାଙ୍କ ପାଇଁ ତିଆରି କରାଗଲା ଏବଂ ତାଙ୍କୁ ସବୁ ଅସ୍ତ୍ର ଦିଆଗଲା, ଶେଷକୁ ସେ ତାକୁ ହତ୍ୟା କଲେ, ଯଦି ଚିନ୍ତା କରି ସେ ଯୁଗଚକ୍ରରୁ ଆମେ କ'ଣ କିଛି ବୁଝିପାରିଲେ ନା, ଆଜି ମଧ୍ୟ କିଛି ବୁଝିପାରୁନାହିଁ। କହୁଛନ୍ତି କସ୍ତୁରୀ ମୃଗଟା ଖରାପ, ବୋକାଟା, ଆମେ ହେଉଛେ ଚାଲାକ, କେଉଁ ଆନ୍ଦୋଳନରେ ରହୁଛୁ, କେଉଁ ବେସିସ୍ରେ ରହୁଛୁ, କେଉଁ ସାଧନାରେ ରହୁଛୁ, କେଉଁ ରିଅଲାଇଜେସନ୍ ଆସିବ, କେମିତି ପ୍ରୋଗ୍ରେସ୍ ଆସିବ, ତାପରେ ସାଧନା ସୁପରମ୍ୟାନ୍ସିପ୍ ତ ବହୁତ ପଚାରେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଇନ୍ ଦ ପିସ୍ ୟୁ କ୍ୟାନ୍ ବିୟର୍ ହ୍ୱାଟ୍ ଏଭର୍, କ'ଣ ହେଉଛନ୍ତି, ଲଭ୍ ଅର୍ ଆନନ୍ଦ କମ୍ସ। ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଭାବରେ ଗୋଟେ ମେସେଜ୍ ପାଇଛନ୍ତି, କ'ଣ ହେଉଛନ୍ତି, ଆଗେ ଡିଭିନାଇଜେସନ୍ ଆସିବ ନା ମୁଁ ଆଗେ ଡିଭାଇନ୍ ହେବି। ବଡ଼ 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 ଜିନିଷ ଏଇଟା, ମାନେ ମୁଁ ଜାଣିନି ଆପଣମାନଙ୍କ ପାଖକୁ ଇଏ ପାଠ ଯଦି ଭିତରକୁ ନ ପଶିଥିବେ ଭାରି କଷ୍ଟ ଆଗ ସବୁ ଭିତରକୁ ଯିବା ପାଇଁ। ତେଣୁ କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ନୋବଡ଼ି କ୍ୟାନ୍ ବିୟର୍ ଦ ପ୍ରେସର୍ ଅଫ୍ ଦ ଡିଭାଇନ୍ ଲଭ୍ ୱିଦାଉଟ୍ ବିଙ୍ଗ୍ ଡିଭାଇନ୍। ଡିଭିନାଇଜେସନ୍ ଯେପର୍ଯ୍ୟନ୍ତ ନ ଆସିଛି, ପ୍ରେସର୍ ଅଫ୍ ଦ ଡିଭାଇନ୍ ଡିଭାଇନ୍ ଲଭ୍ ଆସିବ ନାହିଁ। କାରଣ ଉଦାହରଣ ମଧ୍ୟ ଦୁଇଟା ଆପଣ ଦିଅନ୍ତି, ଯେତେବେଳେ ଗଙ୍ଗା ଖସିଲା ପୃଥିବୀ ସମର୍ଥନ ହୁଏ, ତାକୁ ବୋହିଲା କିଏ, ସେ ବୋହିଥିଲା କିଏ, ସେ ଶିବ ମୁଣ୍ଡ ଦେଖାଇଲେ, ସୁପ୍ରାମେଣ୍ଟାଲ ଫୋର୍ସ ଆସିକରି ପହଞ୍ଚିଲା ପୃଥିବୀ ପ୍ରସ୍ତୁତ ନୁହଁ, ତାକୁ ବୋହିଲା କିଏ, ସେ ଶ୍ରୀ ଅରବିନ୍ଦ ଡାଏଡ୍ ଆଟ୍ ୱିଲ୍, ଇଚ୍ଛା ମୃତ୍ୟୁ କଲେ। ଆଚ୍ଛା ଚିନ୍ତା କରି ଦେଖନ୍ତୁ, ଏଇଆକୁ ଆମେ ଜୀବନସାରା ଭାଷଣ ଦେଉଥିବା, ଶ୍ରୀ ଅରବିନ୍ଦ ସୁପ୍ରାମେଣ୍ଟାଲ ଫୋର୍ସକୁ ଧରିକିରି ବୋଲିଛନ୍ତି, ଗଙ୍ଗା ଆସିକରି ପହଞ୍ଚିଲା, ସେ ତ କାମ କରିବା ଆରମ୍ଭ କରୁଛି, ମୁଁ ତ ସୁପରମ୍ୟାନ୍ ହେଇସାରିଲେଣି ଲୋକ, ସେଠୁ କହୁଛନ୍ତି ଗଙ୍ଗା, ଆରେ ସେ ତ ଗଙ୍ଗା ଯାଇକିରି ଆହୁରି କେତେ କୁଆଡ଼େ କ'ଣ ଯାହା ଝର ନଦୀ ଆସିକରି ପହଞ୍ଚିଲାଣି, ସେ ତ ଅନେକ କିଛି ହେଇସାରିଲାଣି। ଆରେ ତାକୁ ବସିକିରି ଭାଷଣ ଦେବା ଅପେକ୍ଷା, ତାକୁ ଏକ୍ଜାମ୍ପଲ୍ ଦେବା ଅପେକ୍ଷା, ନିଜେ କେମିତି ସେଥିରେ କୁହାଯିବ ଚିନ୍ତା କର। ସେ ମା ଚାରୋଟି ତିନିଟା ଲାଇନ୍ କହିଲେ, ପ୍ରଥମ ଲାଇନ୍ରେ କ'ଣ, ସ୍ପିକ୍ ନଟ୍ ମାଇ ସିକ୍ରେଟ୍ ନେମ୍ ଟୁ ଦ ହୋଷ୍ଟାଇଲ୍ ଟାଇମ୍, ମ୍ୟାନ୍ ଇଜ୍ ଟୁ ୱିକ୍ ଟୁ ବିୟର୍ ଦ ଇନ୍ଫିନିଟିସ୍ ୱେଟ୍।
ट्रुथ बर्न टू सून माइट ब्रेक द इम्परफेक्ट अर्थ। चमत्कार भाव में कहले कौन कह स्पीक नॉट माय सीक्रेट नेम। आपण माँ को ना तो बहुत जानते जानते महेश्वरी महाकाली महालक्ष्मी माँ सरस्वती कौन कौन सब सब कहते माँ को बहुत ना जानते सबूक साणी सारापर श्री अरविंद कहते स्पीक नॉट माय सीक्रेट नेम। माँ कहते आहरी किसी गुना अच्छी जोटा कि सीक्रेट एपर्त कहीं जानी ना आपत से पाठ को छाड़ देखिए तरह सीक्रेट नेमटा कौन मतलब बुझे आरंभ कल जमी जन साधक कहे मुझ पचारि जाकर श्री अरविंद कहे आई डोंट सी द एक्जिस्टेंस ऑफ पाकिस्तान इंडिया विल बी यूनाइटेड जो जिन कह आरंभ कले लोक से कथा ना पचर लगे माँ को श्री अरविंद रूम को जाऊे ना हाँ से पचारे कौद स्वाधीनता मैंने सी मिसीब लगे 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 मैंने चौबीस घंटा माँ को जितेबाला देखे से गोटे प्रश्न मंडाड़ रही थे माँ से ही बाटे गले पचार श्री अरविंद को पचार कौटे आस पहुंचे मुझ कौटे रही सुपरमैन हाँ आसीचे ना भारत पाकिस्तान कौद मिलला मुझ तार डाटा सीट नहीं कौट नहीं पहुँची चिंता कर देखो इग्नोरेंट लाइक मे नो नॉट वेल दे लिव कहीं बंची से कुआडे जाऊ पारे दे इक्वेट द वोस्ट इल विथ द हाइएस्ट गुड मैंने मझिया मझी रहा वोस्ट इल हाइएस्ट गुड ये भी जहाँ सी से दिटाई को एका सांगे कर दिखाते यही हूँ मनुष्यर अवस्था कहले कौन स्पीक नॉट माय सीक्रेट नेम टू द हॉस्टाइल टाइम टाइमटा हूँ कमिटी का ना हॉस्टाइल नेमटा कमिटी का ना सीक्रेट स्पीक नॉट क्या कह ना म्यान कमिटी का म्यान टू वीक आम भाव बहुत गर्व करोटा कौ भाया वेट आसव इनफिनिटी वेट 50 किलो ओजन को 70 किलो केमी नहीं गले सेटा मैटर नुहे इनफिनिट वेट आसवे केमी नब ताकू कहवाई मनीष समर्थ नुहे तापर कहते ट्रुथ बर्न है सत्य आसूसी सब बेल मैनिफेस्ट करुच्छे थू सु हटात कौन कर माइट ब्रेक द इम्परफेक्ट अर्थ पृथ्वीटा एपर्तंत प्रस्तुत है तुम भांगिक खंड खंड करदेव तेणु कौ चेतन आम अच्छे जानते तो आम तो मूल पेस पीस आसेनि प्रोग्रेस रियलाइजेसन साधना सुप्रमेटालाइजेसन डिफिनाइजेसन कौन कौन सब हम के तेणु तापर पुनर्वार कहते माँ का मेसेज गोटा दीटा कौच माँ का मेसेज पूर्व गोटे आउ गोटे जिनस कौन बेले बेले आम छलना करूँ बेले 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 सब नुए छलना करूँ एटा प्रकृतर होता कि ना मुझे कि एक्जामपल मोर स्टोरी के जोटा सुट करूँ कहूँ बिल गेट्स दिन कौन करते फ्लाइट में उठिक जाऊँगी ना मुझे कहूँ मोर भी सोटे धारणा ना बिल गेट्स जाऊँगी उड़ी उड़ी जाऊँच गोटे समुद्र भितर जाऊँगी भितर गोटे आईलैंड अच्छी आईलैंड मैंने बुझुच्च चतुर्दिग जल बेस्टित स्थल भाग है अच्छा चारिपटार पा गोटे लोक देखे हटात जाऊ तलू कने दल गोटे आईलैंड अच्छी बाली सब अच्छी तार भर गोटे लोक कौन करती गोड़ गोड़ पकई कि आराम गोटे मस्त निद्रा बस मुद्रा निद्रा मस्त मुद्रा मुंड फुंड फुट देखिए आराम से शोई से दिन हो 10 बिल गेट्स मुंड खराब होगा प्रथम कही ना आप बिगली गेट को फोन करते सतरे होते कि नहीं कह मु मोर पुह कहानी जो सुट करुँचु आपको बुझेपी मुझे कहूँ बिल गेट्स फोन कह लोकटा 10 बाजी गोड़ उपर गोड़ पकई मुंड देखिए आराम से बस कर मैंने कौन मोबाइल लगे कान देखिए बस कर शुणुँचु कहे जो ये गोला हाथ को ये गला से केमी ओल्हला से हेलीपैड थी कि नहीं मोर से किसी बुझे ना ओला तो ओल्ल पड़े ओल्ल पड़े से लोकटा ओल्ल कह बाबा कौन करुचु ना देखु बोतल पचारु कि तेल मैंने देखु तुम ये आराम से शोई आ तुम मत पचारु मुझ कौन करुच्चे कहानी मुझे केमी बुझेबी कहला ये समय कौन किए शुंत ना कौन करती ना तू कौन करुचु कहला कम कहला कि कम करुच मत कह कहला ये समुद्र भितर रही धरुची आ कौन अच्छी मछ धरी कौन रात मछ धर बिकी आओ कहला केमी कौन अच्छु कहला मुझे चेहरा देखिए जानी पाऊन मुझे केमी अच्छी बुझीपड़ अच्छा मो चेहरा देखिकी आप जापार ना मुझे केमी अच्छी बुझीपड़े जन लोक बाटे जाऊँगी सकाल सकाल मर्णिंग वाक कर पचारा हाउ आर यू आई एम फाइन से लोक आज किसी कहला ना घर को पलैसा तार जो फ्रिक्शन था मैंने मैंने ये था से लिखला डेफिनेटली वन नट फाइन जी फाइन थो बॉडी लैंग्वेज कहते फाइन को जमी आम जमीन पचार केमी अच्छे भल अच्छे आप भल अच्छा ना मुझे खराब अच्छी भावुँ बुझीपर तेणु ये सब जिनस ना तू केमी अच्छु तो बॉडी लैंग्वेज तक कह कौन कहल से हसुची कि खुशुच्छी तार जीवन था कमी कौन से कहला तू खुशी अच्छी तू कौन कहला मो बॉडी लैंग्वेज देखिए देखुचु मोबाइल फोबाइल धरिक आराम से बर आनंद बर शांति बस गोटे हाथ टेकिकी शोई आ तू कौन भावुँ मुझ खराब थी कहला तू कम कौन करूँ कहला माछ धरे बिकी दिए कहला कौन हम रोजगार भी बहुत किसी असुविधा ना कहला तू रोजगार करके सब रोजगार करुचु आउे परिश्रम करूँ कहला आउे परिश्रम कले कौन हम कहला तू ए शोचु आउे परिश्रम करूँ माछ धरू कहला हाँ माछ धरू कौन करा तो बिकी देव आहरी अधिका पैसा हम बैंक डिपोजिट कर आउट सब घर करूँ से कहला कहला इन सब कर सारापर शेष कौन हम ना देखू जड़े प्रबल पैसा ही जब से आसिक पहुँचू ये आईलैंड में बसबू आनंद हो मन गोड़ हाथ टेक बस बड़ा मैं आनंद मुद्रा बसबू कहला या करी तो ना दैट्स व्हाट आई एम डूइंग हियर
ଦ୍ୟାଟ୍ସ ହ୍ୱାଟ୍ ଆଇ ଏମ୍ ଡୁଇଙ୍ଗ୍ ଇୟର୍ ଏତେ ଜିନିଷ କରି କରି କରିକି ମରିଲା ବେଳକୁ ଗୋଡ଼ ହାତ ଟେକିକି ଏଠି ପଡ଼ିବା ଅପେକ୍ଷା ମୁଁ ତ ସେଇଆ କରୁଛି, ଖାଉଛି ପିଉଛି ଆରମ୍ଭ କରୁଛି, ଯାବତ୍ ଯିବେ ସୁଖମ୍ ଯିବେ ଦୃଢ଼ କୃତା ଗୃତମ୍ ବିବେ, ସେଟା ସିଏ କହୁଛି ମୁଁ ଆରମ୍ଭ କରୁଛି। ଆମେ କ'ଣ କହୁଛୁ ଜାଣିଛନ୍ତି ନା, କିଛି କାମ ଫାମ କରିବା ନା, ଯାବତ୍ ଯିବେ ଯେପର୍ଯ୍ୟନ୍ତ ବଞ୍ଚିବେ ସୁଖରେ ବଞ୍ଚିବେ, କେମିତି କ'ଣ ନା ଋଣ କରିକି ଘିଅ ପିଇବେ, ଯାବତ୍ ଯିବେ ସୁଖମ୍ ଯିବେ ଦୃଢ଼ କୃତା ଘୃତମ୍ ବିବେ, ଏମିତିକା ଶାନ୍ତି ଖୋଜିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ମା' କ'ଣ କହୁଛନ୍ତି ଶୁଣିବା, ଯେତେ ବାଟ ପର୍ଯ୍ୟନ୍ତ ପଡ଼ିଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ବିରାଟ ଜିନିଷ ଆମ ସମୟ ହେଇଗଲାଣି ହେଇଯାଉଛି ସାର୍ ଅଛନ୍ତି। ମା' କ'ଣ କହୁଛନ୍ତି, ମାଆଙ୍କର ମେସେଜ୍ ଆଉ ଟିକେ ପିନ୍ସିଂ, ବୁଝିପାରୁଛନ୍ତି, କହିବାର ଆବଶ୍ୟକତା ଥିଲା ବୋଲି ମୁଁ କୋଟ୍ କରୁଛି, ନହେଲେ ମୁଁ କିଛି ଆବଶ୍ୟକତା ନଥିଲା, ଯେ ତିନିଟା କୋଟ୍ କରୁଛି ତାକୁ ଦେଖନ୍ତୁ। ମା' କହୁଛନ୍ତି, ନୋ ହେୟାର୍ ୱିଲ୍ ୟୁ ବି ଏବୁଲ୍ ଟୁ ଫାଇଣ୍ଡ ପିସ୍ ଅନ୍ଲେସ୍ ୟୁ ହାଭ୍ ପିସ୍ ଇନ୍ ୟୋର୍ ହାର୍ଟ। ସେଇଥିପାଇଁ ପ୍ରଥମ ଲାଇନ୍ କହିଥିଲି, ରାସ୍ତାରେ ମିଳିବନି, ମଲ୍ରେ ମିଳିବନି, ବଜାରରୁ ମିଳିବନି, ଦୁନିଆରେ କାହା ଘରୁ ଆପଣ କିଣିବେ। ପ୍ରଥମ ଲାଇନ୍ରେ ମା' ତାକୁ ସେଇ କଥା ବୁଝିବାକୁ ଚେଷ୍ଟା କଲେ, ନୋ ହେୟାର୍ ୟୁ ୱିଲ୍ ବି ଏବୁଲ୍ ଟୁ ଗେଟ୍ ପିସ୍, କୌଣସି ଜାଗାରେ ନୁହଁ, କୌଣସି ପରିସ୍ଥିତିରେ ନୁହେଁ, ଅନ୍ଲେସ୍ କ'ଣ କରିବାକୁ ପଡ଼ିବ, ଅନ୍ଲେସ୍ ୟୁ ହାଭ୍ ପିସ୍ ଇନ୍ ୟୋର୍ ହାର୍ଟ। ବାହାରେ ଶାନ୍ତି ନଥାଏ, ସମୁଦ୍ର ଦେଖିଛନ୍ତି, ଯାଇଥିବ ନିଶ୍ଚିତ, ସମୁଦ୍ର ଦେଖିବାର କିଛି ଅସୁବିଧା ନାହିଁ। ତ ବାହାରେ ଯେତେବେଳେ ସମୁଦ୍ର କୂଳରେ ଠିଆ ହେଇଥିବ ସେତେବେଳେ କ'ଣ ହେଉଥିବ, ତରଙ୍ଗ ପିଟି ହେଉଥିବ, କାଳିଆ କାଳିଆ ଦେଖାହେଉଥିବ, ଶବ୍ଦ ଶୁଣୁନଥିବ, ଭିତରକୁ ଯାଇଛନ୍ତି, ସମୁଦ୍ର ଭିତରକୁ ଯାଇଛନ୍ତି, ଇନ୍ ଦ ଡେପ୍ଥ ଇଟ୍ ଇଜ୍ କାମ୍। ତେଣୁ ବାହାରେ ସବୁଯାକ ବିଚଳିତ କରିଦେବ, ଚଳଚଞ୍ଚଳ କରିଦେବ, ଚହଲେଇଦେବ, ଥରେଇଦେବ, କମ୍ପେଇଦେବ, କିନ୍ତୁ ଭିତରକୁ ଯେବେ ଯାଇଛନ୍ତି, ସେଇଥିପାଇଁ ଶ୍ରୀ ଅରବିନ୍ଦ ମା' କହୁଛନ୍ତି, ଆମ ଯୋଗ ହେଉଛି ସେଇଆ, ଗୋ ଡିପ୍ ଇନ୍ ଟୁ ଦାଇ ହାର୍ଟ। ଡିପ୍ ମାନେ କ'ଣ ବୁଝୁଛନ୍ତି, ଆପଣ କହିବେ ତ ମୁଁ ସମୁଦାୟ ପାଞ୍ଚ ଫୁଟିଆ ଲୋକଟା, ଡିପ୍ ଇନ୍ ଟୁ ଦ ଡେପ୍ଥ ତା ମାନେ କ'ଣ, ଇଟ୍ ଇଜ୍ ଏ ରିଲେଟିଭ୍ ଟର୍ମ, କେମିତି, ଯେମିତି କହିଲା ସୁବର୍ଣ୍ଣମୟୀ ପୁର ପାଫିକୁ ଦୁଷାଇ ପଥର ଘର, ପାଞ୍ଚ ମିନିଟ୍ ମାନେ କିଲୋମିଟର ହେଉଛି ମଣିଷଟା, ସମୁଦାୟ ଏତିକି, ତା'ପରେ ଦୁଇଟା ଗୋଡ଼, ଆଉ କିଛି ନାହିଁ, ଏଠି ଦୁଇଟାରେ ହାତ ଦୁଇଟା, ଗୋ ଡିପ୍ ଇନ୍ ଟୁ ଦ ହାର୍ଟ, ଆ ଭିତରେ କେଉଁଠି ଅଛି, ଖାଲି ସେତିକି ନୁହେଁ, ତା'ପରେ ଡିସ୍କଭର୍ ୟୋର୍ ଇନର୍ ବିଙ୍ଗ୍, କେଉଁଠି ଅଛି, ମୁଁ ତ କାହିଁ ଖୋଜିକିରି ପାଇନି। ଏଇ କିଛି ସମୟ ପୂର୍ବରୁ ଆପଣମାନେ ବସିକରି ଆତ୍ମା ପରମାତ୍ମା ବିରାଟ ବିରାଟ ଜିନିଷ ଟପିକ୍ ଆଲୋଚନା କରୁଥିଲେ, ଆତ୍ମାକୁ ଦେଖିଛ, ନା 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 ସାର୍, ଆପଣ ଜୁଲୋଜି ଟିଚର୍ ପଢ଼େଇଛନ୍ତି, କେତେ କାଟିଛନ୍ତି ବେଙ୍ଗ ପାରା ଜିଆ କେତେ କାଟିଛନ୍ତି, ତା ଭିତରେ ଅଛି, ତାକୁ ଖୋଜିକିରି ପାଇଲେ, ନା ନାଇଁ ନାଇଁ ମୁଁ ଖୋଜୁନି, ଡାକ୍ତର ହେଲା ଆପଣ ନେଉଛନ୍ତି, ଡକ୍ଟରମାନେ କାଟିଦେବେ, ମଣିଷ କାଟିଛନ୍ତି, ଆମେ ମଣିଷ କାଟିନୁ, କୁହନ୍ତୁ ସିଏ, ନା ମୁଁ ପାଇନି, କିନ୍ତୁ ଲେଖୁଛନ୍ତି ଅଙ୍ଗୁଷ୍ଠ ମାତ୍ର ବୋଲିକରି, ନା ହଁ ଜାଣିଛି। ଶିଅରବିନ୍ଦ ମଧ୍ୟ ଲେଖିଲେ ନଟ୍ ବିଗର୍ ଦେନ୍ ନଟ୍ ବିଗର୍ ଦେନ୍ ଦ ଥମ୍ ଅଫ୍ ଏ ମ୍ୟାନ୍, ଜାଣିଛନ୍ତି ନା ହଁ, ଶିଅରବିନ୍ଦ ଆଉ କିଛି ସେଥିପାଇଁ ଆଗକୁ ଚାଲିଗଲେ ଶ୍ରୀଅରବିନ୍ଦ, ତାଙ୍କୁ ସେଇଥିପାଇଁ କହୁଛି, ଯଦି ପ୍ରକୃତରେ ସାଧନା କରିବାକୁ ଚାହୁଁଛନ୍ତି ପଢ଼ିବାକୁ ଚାହୁଁଛନ୍ତି, ରିଡ୍ ଶ୍ରୀଅରବିନ୍ଦ। ମା କହିଲେ ଓନ୍ଲି ୱେ ଟୁ ନୋ ଶ୍ରୀଅରବିନ୍ଦ ଇଜ୍ ଟୁ ରିଡ୍ ଆଣ୍ଡ ରିଡ୍ ଆଣ୍ଡ ରିଡ୍, ତିନିଥର ଓନ୍ଲି ୱେ, ଓନ୍ଲି ୱେ ମାନେ ବୁଝୁଛନ୍ତି ତ, ଆପଣମାନେ ମଧ୍ୟ ନ ବୁଝିଥିବେ ଯଦି ଆଉ ଖୁସିରେ କେହି ବୁଝିପାରିବେ ନା, ସେଠି ଯେଉଁମାନେ ବସିଛନ୍ତି ସମସ୍ତଙ୍କର ମାନେ ସେଇଭଳିଆ ଡାଜଲ୍ଟ ମାଇଣ୍ଡ ନେଇକି ଏଠି ବସିଛନ୍ତି, ଯଦି ତାକୁ ଆପଣମାନେ ନ ବୁଝିପାରିବେ ଦୁନିଆରେ କେହି ବୁଝିପାରିବେ, ଓନ୍ଲି ୱେ ମାନେ ବୁଝିପାରୁଛନ୍ତି, କେବଳ ମାତ୍ର ଉତ୍ସାହ, ଆଉ ଦ୍ୱିତୀୟ ରାସ୍ତା ନାହିଁ, ନହେଲେ କହିଥାନ୍ତେ ୱେଜ୍ କହିଦେଇଥାନ୍ତେ, ଓନ୍ଲି ୱେ ଟୁ ନୋ ଶ୍ରୀଅରବିନ୍ଦ ଇଜ୍ ଟୁ ରିଡ୍ ଆଣ୍ଡ ରିଡ୍ ଆଣ୍ଡ ରିଡ୍, ତିନିଥର କହିକିରି ରହିଲେ, ପଢ଼ ପଢ଼ ପଢ଼। ଆମେ କ'ଣ କରୁଛୁ, ପଢ଼ୁଛୁ, ଆସିଲେ ଯେଉଁ ମାଗି ଆଣିଲା ତରକାରୀ ତରକାରୀ ସୁରକାରୀ, ଏଠି ଟିକେ ଶୁଣିଦେବୁ, ସେଠି ଟିକେ ଶୁଣିଦେବୁ, ଯାଇକି ଦୀପଦ ଭାଷଣ ଦେଇଦେବୁ, ଏବେ ତ ଅନଲାଇନ୍ ଆହୁରି ମଜା, ସବୁମାନେ ତ ଆପଣମାନଙ୍କ ଭିତରେ ବଢ଼ିଆ ବଢ଼ିଆ ସବୁ ଅଛନ୍ତି ବର୍ତ୍ତମାନ, ଏଇ ଅପା ବର୍ତ୍ତମାନ ବହୁତ ତାଙ୍କର ନା ନା ଫା ହେଇଗଲାଣି ବହୁତ ଆଡ଼େ, ଯାହା ହଉ ସେ ଭାଇ ଭାଇ ବସିଛନ୍ତି ସବୁ, ଏଠି ସବୁ ବସିଛନ୍ତି ଅନଲାଇନ୍ରେ ବସିଥିବେ, କେଉଁ ଆପଣ ଦେଖୁଛନ୍ତି, ଆପଣ ଅନଲାଇନ୍ରେ ଲଗେଇଦେଲେ ଭାଇ ମାନେ କ'ଣ ଇଏଟା ଲଗେଇଦେଲେ ମାନେ କ'ଣ ସିଷ୍ଟମ୍ଟା ଲଗେଇଦେଲେ, ମୋବାଇଲ୍ଟା ଅନ୍ କରିଦେଲେ, ଲିଙ୍କ୍ରେ ରହିଗଲେ, କିଏ ରୋଷେଇ କରୁଥିବ, କିଏ ଶୋଇଥିବ, କିଏ ଗାଧୋଉଥିବ, କ'ଣ ତାର ଚାଲିଥିବ, ଆପଣ ଖୁସି ଯେ ଯାହା ଅନ୍ତର ମୋର 40 ଜଣ ଅଛନ୍ତି, ବୁଝିପାରୁଛନ୍ତି, ତ ବକ୍ତା ବି ଖୁସି 30-40 ଜଣ ଅଛନ୍ତି, କେଉଁଠୁ କ'ଣ ଆସିବ, ଏଥିରୁ ଟିକେ ସେଥିରୁ ଟିକେ, କେଉଁ କିଏ ପଚାରିବାକୁ ଅଛି ନା କ'ଣ ଆପଣଙ୍କୁ ଖୋଜିବାକୁ ଅଛି, ଏଥିରୁ ଟିକେ ସେଥିରୁ ଟିକେ ଘରେ ବସିକରି ପଢ଼ିଦେବା, ଏବେ ପାଠ ପଢ଼ା କାହାକୁ ଜଣାନାହିଁ, ଯଦି ତାକୁ ଭାବୁଛନ୍ତି ଆମେ ପ୍ରୋଗ୍ରେସ୍ କରୁଛୁ, ସମୁଦାୟ 5:00 PM to 9:00 PM ପର୍ଯ୍ୟନ୍ତ ଯଦି ଦେଖିବେ, ହାର୍ଡ଼ଲି 300-400 ଲୋକ, ଏଥିରେ 30, ସେଥିରେ 40, ଏଥିରେ 50, ସେଥିରେ 20, ସେଥିରେ 10, ଏଇସବୁ ତାଙ୍କ ସଂଖ୍ୟା। ତେଣୁ ଯଦି 1,000 କୋଟି ଲୋକ ହେଉଛନ୍ତି ପୃଥିବୀର, ତାରି ଭିତରେ ଆମେ 300-400 ଲୋକ ଯଦି ଭାବିବା ଆମେ ହେଉଛୁ ଓଡ଼ିଶା ଇଜ୍ ଫାଷ୍ଟ, ଆମେ ୱି ଆର୍ ଡୁଇଙ୍ଗ୍ ଏ ଗ୍ରେଟ୍ ଥିଙ୍ଗ, ଚିନ୍ତା କରି ଦରକାର, ଫ୍ୟାକ୍ସନ୍ ଗୁଣିବେ, କାହା ହାରିବେ କି ଆପଣଙ୍କୁ ମାଥୋଣ୍ଡିସ୍ କାହାକୁ ମଧ୍ୟ ଅଜଣା ନାହିଁ, ତେଣୁ ଜାଣିବେ ଆମେ କେତେ ପ୍ରୋଗ୍ରେସ୍ କରୁଛୁ। ଯାହା ହଉ ବର୍ତ୍ତମାନ କ'ଣ କହିଲେ, ଅନ୍ଲେ ନୋ ହୋୟାର୍ ୟୁ ୱିଲ୍ ବି, ହଁ ଭିତରକୁ ଯାଅ, ଗୋ ଡିପ୍ ଇନ୍ ଟୁ ଦାଇ ହାର୍ଟ, ଡିସ୍କଭର୍ ଦ ସାଇକିକ୍ ବିଙ୍ଗ। ସେକେଣ୍ଡ ହେଉଛି ଡିସ୍କଭର୍,
ତାଙ୍କୁ କ'ଣ କରିବେ ନା ଖୋଜିକରି ଡିସ୍କଭର ମାନେ ସେ ଅଛନ୍ତି କୁଆଡ଼େ ଯାଇନାହାନ୍ତି ଇନଭେନ୍ସନ୍ ହେଇଥିଲେ ନଥାନ୍ତି ଆପଣ ଖୋଜିଥାନ୍ତେ ଡିସ୍କଭର ୟୋର୍ ସାଇକିକ୍ ବିଙ୍ଗ୍ ଥାର୍ଡ କଣ୍ଡିସନ୍ କ'ଣ ଜାଣିଛନ୍ତି ନା ବି ୟୁନାଇଟେଡ୍ ବୁଝିପାରୁଛନ୍ତି ତ ବି ୟୁନାଇଟେଡ୍ ତା ସହିତ ମିଶିଯାଅ ତାପରେ କ'ଣ ହେଉଛି ନଲେଜ୍ ବାଇ ଆଇଡେଣ୍ଟିଟି ଯାହାକୁ ଚତୁର୍ଥ ଶ୍ରୀଅରବିନ୍ଦଙ୍କ କଥା କହୁଥିଲି ଶ୍ରୀଅରବିନ୍ଦ ଯେଉଁ କହିଲେ ନଟ୍ ବିଗର୍ ଦ୍ୟାନ୍ ଏ ଥମ୍ବ ପ୍ୟାନ୍ ଏଇଟା ସମସ୍ତେ କହିଛନ୍ତି କିନ୍ତୁ ଶ୍ରୀଅରବିନ୍ଦ ଯାହା କହିଛନ୍ତି କେହି କହିନଥିଲେ କ'ଣ କହିଲେ ପ୍ରଥମେ ହାର୍ବରିଙ୍ଗ ଦ ବ୍ରିଲିଆନ୍ସ ଅଫ୍ ଏ ଟ୍ରାନ୍ଜିଏଣ୍ଟ ସୋଲ୍ ଟ୍ରାନ୍ଜିଏଣ୍ଟ କାହିଁକି କହୁଛନ୍ତି ଶରୀର ଏଇଟା ଚାଲିଗଲା ପରେ ପୁଣି ଆଉ ଗୋଟେ ନାଟକ ଆରମ୍ଭ ହେବ ଟ୍ରାନ୍ଜିଏଣ୍ଟ ସର୍ଟ ଲିଫ୍ଟ କିଛି ସମୟ ପାଇଁ ଆସୁଛନ୍ତି ହାର୍ବର ମାନେ କ'ଣ ଜାଣିଛନ୍ତି ନା ଗୋଟେ ବିରାଟ ଜାହାଜ ଆସିକରି ରହିବ ସମସ୍ତେ ଦେଖିବେ ତା ଲାଇଟ୍କୁ ଆପଣ ଦେଖୁଥିବେ ଏଠୁ ଯେଉଁ ଲାଇଟ୍ ଯାଉଥିବ ତାକୁ ମଧ୍ୟ କ'ଣ କରୁଥିବେ ନା ଦେଖିବା ଆରମ୍ଭ ଦେଖାଦେଖି ହେଉଥିବେ ହାର୍ବରିଙ୍ଗ ଦ ବ୍ରିଲିଆନ୍ସ ଅଫ୍ ଏ ଟ୍ରାନ୍ଜିଏଣ୍ଟ ମାଇଣ୍ଡ ଦାଟ୍ ଲାଇଟ୍ସ ଅଫ୍ ବାର୍ଥ ଆଣ୍ଡ ଡେଥ୍ ଆଣ୍ଡ ଇଗ୍ନୋରାଣ୍ଟ ଲାଇଫ୍ ବାର୍ଥ ଜନ୍ମକୁ ଡେଥ୍ ମୃତ୍ୟୁକୁ ଜନ୍ମ ପୂର୍ବରୁ ଆଉ ମୃତ୍ୟୁ ପରେ ଯେଉଁ ବିରାଟ ଅନ୍ଧକାର ଅଂଶ ତାକୁ ଲାଇଟ୍ ଦେଖାଉଛି କିଏ ସେ ନା ହାର୍ବରିଙ୍ଗ ସେଇଭଳିଆ ସୋଲ୍ ଦେଖାଉଛି ଏଡ଼େ ବଡ଼ ଜିନିଷଟା ଅଛି ଗୋଟେ ଜାହାଜକୁ ଆମେ ଦେଖିପାରୁଛୁ ଖାଲି ଆଖିରେ ଏଡ଼େ ବଡ଼ ଜିନିଷଟା ଭିତରେ ଅଛି ଆମେ ଦେଖିପାରୁନୁ ଯଦି ଆମ ଦେଖିବାର ପ୍ରୋବ୍ଲେମ୍ ନା ଯିଏ ଦେଖିବାକୁ ଆସିଛନ୍ତି ଆମ ଭିତରେ କାମ କରୁଛନ୍ତି ତାଙ୍କର ପ୍ରୋବ୍ଲେମ୍ କେଉଁଠି ତ ଗୋଟେ ତ୍ରୁଟି ଅଛି ଖୋଜିକରି ପାଇବାକୁ ଅନ୍ତତଃ ଆଜି ଚେଷ୍ଟା କରିବା ତେଣୁ ବର୍ତ୍ତମାନ କ'ଣ କହିଲେ ଗେଟ୍ ୟୁନାଇଟେଡ୍ ମାନେ ବୁଝୁଛନ୍ତି ତ ତାର ପରବର୍ତ୍ତୀ ଅବସ୍ଥା ହେଉଛି କ'ଣ ନଲେଜ୍ ବାଇ ଆଇଡେଣ୍ଟିଟି ଆଇଡେଣ୍ଟିଟି ମାନେ କ'ଣ ବୁଝୁଛ ତ ବୁଝିପାରୁଛନ୍ତି ତ ନଲେଜ୍ ଆଇଡେଣ୍ଟିଟିରୁ ଜ୍ଞାନ ଆହରଣ କର ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦ ଆଉ ଗୋଟେ ଫେଜ୍ ୟୁଜ୍ କରୁଛନ୍ତି ନୋ ବାଇ ଆଇଡେଣ୍ଟିଟି ନଲେଜ୍ ବାଇ ଆଇଡେଣ୍ଟିଟି ମାନେ କେଉଁଠି ମାନେ ବିରାଟ ବିରାଟ କେଉଁଠି ମାନେ କ'ଣ ଜନକ ପାଇଛନ୍ତି କିମ୍ବା ବିଶ୍ୱାମିତ୍ର ପାଇଛନ୍ତି ସିଏ ଲେଖିଦେଇ ଯାଇଛନ୍ତି କି ବେଦ ଉପନ୍ୟାସ ରୁଚି ଲେଖିଛନ୍ତି ନୋ ବାଇ ଆଇଡେଣ୍ଟିଟି ଯାଅ ମିଶ ଗୋଳା ଗେଲ ହୁଅ କୋଳାକୋଳି ହୁଅ ଜାଣ ବାଇ ଆଇଡେଣ୍ଟିଟି ଗଲେଣି ତ ଯଦି ଯାଇଥିବେ ତ ଭଲ ଏଠି କହିଲେ ଶାନ୍ତିଟା ହେଉଛି କ'ଣ ନା ସେଇଟାକୁ ଶାନ୍ତି ଆତ୍ମାର ଶାନ୍ତି ସେଇ ଶାନ୍ତି ନାଉଛି ଦ୍ୟାଟ୍ ଇଜ୍ ଦ ବେସିକ୍ ଅଫ୍ ଦ ସାଧନା ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଦ୍ୟାର୍ ଇଜ୍ ନୋ ଗ୍ରେଟର୍ ପିସ୍ ଦ୍ୟାନ୍ ଦ୍ୟାଟ୍ ଅଫ୍ ଏ ପିଓର ମାଇଣ୍ଡ ଶାନ୍ତିଟା ଅଛି କେଉଁଠି ପାଇବି କେମିତି କହିଲେ ତାଠାରୁ ଆଉ ବଡ଼ ଶାନ୍ତି ନାହିଁ ଦ୍ୟାନ୍ ଦ୍ୟାଟ୍ ଅଫ୍ ଏ ପିଓର ମାଇଣ୍ଡ ମାଇଣ୍ଡ କ'ଣ ତ ବୁଝିନି ଆଉ ପିଓର ଆସିବ ପ୍ୟୁରିଟି ଅଫ୍ ମାଇଣ୍ଡ କିଛି ସମୟ ପୂର୍ବରୁ ଯେଉଁ କହୁଥିଲି ପିଓର ଓନ୍ଲି ପିଓର ଇନ୍ ମାଇଣ୍ଡ ଆଣ୍ଡ ପ୍ରମିନେଣ୍ଟ ଇନ୍ ସାଇକିକ୍ ଯଦି ପ୍ୟୁରିଟି ଅଫ୍ ମାଇଣ୍ଡ ଯଦି ନ ଆସୁଥିବ ନାହିଁ ତାଠାରୁ ବଡ଼ ଶାନ୍ତି ଆଉ କିଛି ନାହିଁ ଆଉ ଥରେ କୋଟ୍ କରୁଛି ଦେର୍ ଇଜ୍ ନୋ ଗ୍ରେଟର୍ ପିସ୍ ଦ୍ୟାନ୍ ଦ୍ୟାଟ୍ ଅଫ୍ ଏ ପିଓର ମାଇଣ୍ଡ ମଣିଷର ମନ ଆପଣମାନଙ୍କ ମନ ଆମମାନଙ୍କ ମୁଁ ଆପଣମାନଙ୍କ କଥା କହିବାକୁ କି ଆପଣମାନେ ଯାଉଛନ୍ତି ସାଧାରଣ ମା' କେବଳ ଜାଣନ୍ତି ମୋ ନିଜ କଥା କହୁଛି ମୋ ମନର ପ୍ୟୁରିଟି କେତେ ଆସିଲାଣି ଯଦି ପ୍ୟୁରିଟି ନ ଆସିଛି ତାଠୁ ସିଦ୍ଧି ଆସିଲା କେମିତି ଯଦି ନ ଆସିଛି ଭୁଲି ଯାଆନ୍ତୁ ଆପଣ ଡରନ୍ତୁ ନାହିଁ କାରଣ ଅନ୍ୟ ଯୋଗମାନେ ଡରିକି ଛାଡ଼ି ପଳାଇଛନ୍ତି କିନ୍ତୁ ଆପଣମାନେ ଯାଆନ୍ତୁ ନାହିଁ ଅତୀତକୁ ଫୋପାଡ଼ି ଦିଅନ୍ତୁ ଡୋଣ୍ଟ ଲୁକ୍ ବ୍ୟାକ୍ କେବେ ପଛକୁ ବୁଲିକରି ଚାହିଁବେନି ଟାଣିବ କ'ଣ କରିବେ ନା ଆଗକୁ ଯିବେ ଫରୱାର୍ଡ଼ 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 ଆଗକୁ ଯାଅ ଆଗକୁ ଯାଅ ଆଗକୁ ଯାଅ ଆଉ କିଛି ନାହିଁ ଚରେଇପତି ଆଗକୁ ଯିବ ଯାହା ଯାଇଛି ସେ ଆଉ ଫେରିବାର ନାହିଁ ଯେଉଁ ଆଜିର ଯେଉଁ ପରୀକ୍ଷା ଲେଖିଦେଇକି ସାର ସବମିଟ୍ କରିଦେଲା ପରେ ସାର ଆଉ ପରୀକ୍ଷା ରହିବେ ନାହିଁ ଖାତା ତେଣୁ ଆଉ ତାକୁ କିଛି କରିପାରିବେନି କାଲି ଯେଉଁ ପରୀକ୍ଷାଟା ଅଛି ସେଥିପାଇଁ ଚେଷ୍ଟା କରନ୍ତୁ ଆଉ କେମିତି ଭଲ କରି 100ରୁ କେମିତି 99 ରଖିବେ ସେତିକି ଆପଣ କରିପାରିବେ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଇନ୍ ପିସ୍ ଆଣ୍ଡ କହୁଛନ୍ତି ଇନ୍ ପିସ୍ ଆଣ୍ଡ ଇନର୍ ସାଇଲେନ୍ସ ବୁଝିପାରୁଛନ୍ତି ପିସ୍ ପରେ ପୁଣି ସେଠି କାମ ଲଖେଇଲେ ଆଉ ଗୋଟେ ମାତକୁ ଲଗେଇଲେ ଇନର୍ ସାଇଲେନ୍ସ ମୋର ତ ସବୁବେଳେ ତା ଭିତରେ ଜଳାପଡ଼ା ହେଉଛି ମୋର ସାଇଲେନ୍ସ ଆସିବ ଇନର୍ ସାଇଲେନ୍ସ କେଉଁଠି ଆସିବ ଆଗରେ ଲାଗୁଛି ନା କେମିତି ନା ଭାରି ବଢ଼ିଆ ଅଛି ଏ ତୁ ଜମା ଭଲ ନାହୁଁ କାହିଁକି ନା ଯଦି ତୋ ଭିତରେ ଯଦି ଶାନ୍ତି ଥାଆନ୍ତା ତାହେଲେ ଯଦି ପ୍ରକୃତରେ ଥାଆନ୍ତା ତୋ ବଡି ଲାଙ୍ଗୁଏଜ୍ କହିଥାନ୍ତା ତୁ ହେଉଛୁ ଖୁସିରେ ଅଛୁ ସେଠି ପିସ୍ ଆଣ୍ଡ କାମ୍ ଲଗାଉଥିଲେ ପ୍ରୋଗ୍ରେସ୍ ଆଣ୍ଡ ରିଅଲାଇଜେସନ୍ କରୁଥିଲେ ଏଠି ମା କହୁଛନ୍ତି ଇନର୍ ସାଇଲେନ୍ସ ପିସ୍ ଆଣ୍ଡ ଇନର୍ ସାଇଲେନ୍ସ ୟୁ ୱିଲ୍ ମୋର୍ ଆଣ୍ଡ ମୋର୍ ବିକମ୍ କନ୍ସିୟସ୍ ଅଫ୍ ଦ କନ୍ଷ୍ଟାଣ୍ଟ ପ୍ରେଜେନ୍ସ ଏବେ ତ ଭଲ ଲାଗିବ ଜଣେ ଲୋକ ମୋତେ ପ୍ରଶ୍ନ ପଚାରିଲା କହିଲା ଆଜ୍ଞା ହ୍ୱାଟ୍ ଇଜ୍ ଦ ଡିଫରେନ୍ସ ବିଟୁଇନ୍ ଆଶ୍ରମ ଲାଇଫ୍ ଆଣ୍ଡ ଆମ ଅର୍ଡିନାରୀ ଲାଇଫ୍ ଭିତରେ ପାର୍ଥକ୍ୟ କ'ଣ ମୁଁ କହିଲି କିଛି ନାହିଁ କାରଣ 20-25 ବର୍ଷ ଖଣ୍ଡେ ମୁଁ ସେଠି ରହିକି ଆସିଛି 20 ବର୍ଷ ପାଖାପାଖି ମୁଁ ରହିକି ଆସିଛି ମୋର ଭାବୁଛି ମୁଁ ସେ ଆଶ୍ରମ ଏଠି ନଥିଲି ମୁଁ ବୁଲୁଥିଲି ମୋତେ ଭଲ ଲାଗୁଥିଲା ମୁଁ ବୁଲୁଥିଲି ଆଉ କ'ଣ ଅଛି ବୁଝିପାରୁଛନ୍ତି ତେଣୁ ମୋତେ ଜଣେ ପଚାରିଲା କୌଣସି ପ୍ରକାର ଏମିତି ଗୋଟେ ମୁହୂର୍ତ୍ତରେ ମୁଁ ବସିଥିଲି ହ୍ୱାଟ୍ ଇଜ୍ ଦ ଡିଫରେନ୍ସ ବିଟୁଇନ୍ ଆଶ୍ରମ ସାର୍ 5 ମିନିଟ୍ ତେଣୁ କ'ଣ କରିଦେଲି ମୁଁ କହିଲି ଦ୍ୟାଟ୍ ଇଜ୍ ଆବସଲ୍ୟୁଟ୍ଲି ନଥିଙ୍ଗ ଏଇଭଳିଆ ଗୋଟେ ପରିବେଶରେ ଗୋଟେ କି କ୍ୱେଶ୍ଚିନ୍ ପଚାରେ ମୁଁ କହିଲି ଆବସଲ୍ୟୁଟ୍ଲି ନଥିଙ୍ଗ କ'ଣ ବର୍ତ୍ତମାନ ଆପଣ ଯେଉଁ ପରିବେଶରେ ଅଛନ୍ତି ଆଶ୍ରମ ଲାଇଫ୍ ଆଉ ଇଏ ଲାଇଫ୍ ଭିତରେ କିଛି ପାର୍ଥକ୍ୟ ନାହିଁ ଏଠୁ ଚାଲିଗଲା ପରେ
ଆଶ୍ରମରେ ନିତ୍ୟ ବସନ୍ତ ପ୍ରବାହ ହେଉଛି, ଆପଣ ଏଠୁ ଚାଲିଗଲା ପରେ 15 ମିନିଟ୍ ପରେ ଏ ଡାଲମା ଦିଅରେ, ଭାତ ଦିଅରେ, ଖାଇବାକୁ ଦିଅରେ, ବୁଝିପାରୁଛନ୍ତି ତ? ଶୀଘ୍ର ଶୀଘ୍ର ଖାଇବାରେ, ସନ୍ଧ୍ୟାବେଳକୁ ଆସିବେ, ସରିଲା ଶୁଣ ନା, ତାର ମଧ୍ୟ ପ୍ରମାଣ ଅଛି। ଯେତେବେଳେ ପାଠଚକ୍ର ବିଷୟରେ ଯଦି ପାଠଚକ୍ର, ମୁଁ ଜାଣିନି ଆପଣମାନେ ପାଠଚକ୍ରର ଅର୍ଥ କେମିତି ବୁଝିଛନ୍ତି, ଗୋଟିଏ ଲାଇନ୍ କେବଳ କୋଟ୍ କରୁଛି ଆପଣମାନଙ୍କ ପାଇଁ, ବସିଛନ୍ତି ପୁରା ନିରହ ଆଉ ନିର୍ବିକାର ହେଇକି ବସିଛନ୍ତି, ତାକୁ ବୋଧେ ଖାଲି ଲାଇନ୍ଟେ କୋଟ୍ କରୁଛି। ଆମେ ଯେତେବେଳେ ୱିଥ୍ ଦ ଏଜ୍ ଯେତେବେଳେ ବଢ଼ି ବଢ଼ି ଯାଉଥିବା, ବ୍ରେନ୍ରେ ଆମର ଅନେକ କୋଟି କୋଟି ସେଲ୍ ଅଛି, ସିଏ କହନ୍ତି ଡେ ଡାଇ ଡାଉନ୍, ମରିଯାଆନ୍ତି। ତେଣୁ ମନେ କରନ୍ତୁ ଡାଇ ଡାଉନ୍, ତା ଭିତରେ ଯେଉଁ ଷ୍ଟୋରେଜ୍, ସେଇଟା ହେଉଛି ଷ୍ଟୋରେଜ୍ ୟୁନିଟ୍, ତା ଭିତରେ ଯାହା ଥିବ ସେଟା ମରିଗଲା, ଆଉ ତା'ର ଅଛି କ'ଣ ଆପଣ ତ କେଉଁଠୁ ଖୋଜିକି ପାଇବେ? ବୁଝିପାରୁଛନ୍ତି ତ? ଯେଉଁ ଯେଉଁ ନଲେଜ୍, ଯେଉଁ ଇଣ୍ଟେଲିଜେନ୍ସ ଯାହା ଷ୍ଟୋର୍ କରି ରଖିଥିଲେ, ଯଦି ସେ ବ୍ୟାଗ୍ରେ ପରିବାଟା ନେଇକରି ଆସିଛନ୍ତି, ବ୍ୟାଗ୍ଟା ଯଦି ହଜିଗଲା, ଘରେ ଆସିକରି ପହଞ୍ଚିଲା ବେଳକୁ କ'ଣ ଥିବ? ନାହିଁ। ତେଣୁ ତା'ପରେ ମଧ୍ୟ ଏ ଯେଉଁ ଡାଇଂ ଡାଉନ୍ ମାନେ ମରିଯାଉଛି, ସେଟା ପୁଣି ଆଉ ଥରେ ଜାଗରିତ ହେବ କେମିତି? ଆଉ ତ ବଞ୍ଚିବନି, କଲା ବଞ୍ଚିବାର ସମ୍ଭାବନା ଅନ୍ୟମାନଙ୍କ ପାଇଁ ହେବନି, କେବଳ ଆପଣମାନଙ୍କ ପାଇଁ ହେବ। କେମିତି କ'ଣ ନା, ଏଠି ଯେଉଁ ଘଣ୍ଟାଟା ନିରବ ହେଇକରି ବସୁଛନ୍ତି, ତାପରେ ପାଠଚକ୍ରରୁ ଉଠିଗଲା ପରେ ମେଡିଟେସନ୍ କରନ୍ତୁ, ପାଠଚକ୍ର ବସୁ, ବସିସାରିଲା ପରେ କିଛି ସମୟ ନିର୍ଦ୍ଦିଷ୍ଟ ଟାଇମ୍ କହିନାହାନ୍ତି, ଅନେକ ସମୟ ପର୍ଯ୍ୟନ୍ତ ଯେତେ ପାରୁଛନ୍ତି ନିରବ ହେଇଯାଆନ୍ତୁ। ନିରବ ହେଲେ କ'ଣ ହେବ ନା, ବ୍ରେନ୍ରେ ସେଲ୍ ଗୁଡ଼ାକ ଫର୍ମେସନ୍ ହେବ। ତେଣୁ ସେତେବେଳେ ଯେଉଁ ସାବିତ୍ରୀ ଲାଇଫ୍ ଡିଭାଇନ୍ ଆମେ ଯାହା ପଢ଼ାଉଛୁ, ଆପଣମାନେ ତ କ୍ଲାସ୍ରେ ବସୁଛନ୍ତି, ବୁଝିଲେ ତ? ତେଣୁ ସେତେବେଳେ କ'ଣ କରିବ ନା, ସେଇଟା ଷ୍ଟୋର୍ ହେଇକି ରହିବ। କିଛି ବର୍ଷ ପରେ ଜାଣିଲେ ମଧ୍ୟ କ'ଣ ନା, ଏଗୁଡ଼ା ମୋ ପାଇଁ ନୂଆ ନୁହେଁ, ଫ୍ୟାମିଲିଆର, କାରଣ ଷ୍ଟୋର୍ ହେଇକି ତାକୁ ରହିଛି। ଯଦି ଆମେ ଯେତେବେଳେ ନିରବ ରହିବା କଥା, ସେତେବେଳେ ଯାଉ ପାଟି କରୁ, ଏଠି ବସିବୁ ଦେଖିଲେଣି ତ? ବର୍ତ୍ତମାନ ଆପଣ ଆସିଥିଲେ ପ୍ରଥମେ, ତାପରେ ସିଏ ଭାଇ ଆସିଲେ, ପଛରେ ଆସିଲେ, ଦେଖା ସାକ୍ଷାତ ହେଇନି, ବୁଝିପାରୁଛନ୍ତି ତ? ତେଣୁ ଆମେ ଯେତେବେଳେ ଏଠୁ ଯେତେବେଳେ ଫଙ୍କସନ୍ ସରିଗଲା ବାହାରକୁ ଯିବ, ସାଙ୍ଗେ ସାଙ୍ଗେ ମାଆଙ୍କୁ କୁଣ୍ଡାକୁଣ୍ଡି କରିବା କ'ଣ, ଗୋଳେଇବା କଥା କ'ଣ, ତାକୁ ଯାଇ ଗୋଳେ, ଭାଇ କେତେ ଦିନ ହେଲାଣି ଦେଖା ହେଇନି, ଆଉ ଆଜି ମନଟା ପୁରିଗଲା, ଆରେ ତୁ ମାଆଙ୍କ ପାଖକୁ ଆସିଥିଲୁ ନା, ସେ ଭାଇକି କୋଳେଇବାକୁ ଆସିଥିଲୁ, କ'ଣ ବୁଝିପାରୁଛନ୍ତି ତ? ତେଣୁ ଯେତେବେଳେ ନିରବ ରହିବା କଥା, ସେତେବେଳେ ପାଟି କରୁ, ଯେତେବେଳେ ଆଖି ଖୋଲା ରଖିବା କଥା, ସେତେବେଳେ କ'ଣ କରୁ, ଆଖି ବୁଲିଦେବୁ। ଆଖି ଖୋଲା ଥିଲେ କ'ଣ ହେଲା, ବର୍ତ୍ତମାନ କୃପାଟା ଆସୁଛି, ମାଆଙ୍କ ଆଖି ଆପଣଙ୍କ ଆଖି ଆଗରେ ମିଳାମିଳି ହେଉଛି। କିନ୍ତୁ ଆମେ କ'ଣ କରୁଛୁ, ଏଇ ସମୟରେ ଆଖିଟାକୁ ବୁଝି ଦେଇକରି କ'ଣ କରୁଛୁ, ନଦାନା ଭଳିଆ ବସି ଘୁଙ୍ଗୁଡ଼ି ମାରୁଛୁ, କେବଳ ସ୍ନୋରିଂ ହେଲେ ଆମେ ଜାଣିବୁ ଯେ ସେ ପ୍ରକୃତିରେ ଶୋଇଛି କି ନାହିଁ, କେଉଁ ଚେତନା ଭିତରେ ଅଛି। ଯେତେବେଳେ ଆଖି ଖୋଲା ରଖିବା କଥା, ସେତେବେଳେ ବୁଝି ଦେଉଛୁ। ଯେତେବେଳେ କ'ଣ କରୁଛୁ ନା, ପାଟିଟାକୁ ବନ୍ଦ ରଖିବା କଥା, ସେତେବେଳେ କହୁଛୁ, ଭାଇ ଆଜି ବଢ଼ିଆ ହେଇଥିଲା ଡାଲମା, ଆରେ ଡାଲମାଟା କ'ଣ କାଲି ଆଉ କ'ଣ ହେଇଗଲା, କ'ଣ ବୁଝିପାରୁଛନ୍ତି ତ? ତେଣୁ କାହାକୁ କିଏ ବାଡ଼ିଆ ଡାଲମା, କିଏ ପିଟା ଡାଲମା, ଯାହା ହେଉଛି ହେଉଛି, ତ ଗୋଟେ ଡାଲମା ତ ଡାଲମା, ସେ ତ ଆଳୁ ବାଇଗଣଟା ଇଏ ବି ତିଆରି ହେଇଛି, ସିଏ ବି ତିଆରି ହେଇଛି, ବୁଝିଲେ? ତେଣୁ ସେ ଜିନିଷ ହେଉଛି, ଆରେ ସେ କ'ଣ ଆପଣଙ୍କର ଚିନ୍ତା କରି ଦେଖ, ଏଠି ଯେଉଁମାନେ ବସିଛନ୍ତି ପର୍ସନାଲି ମୁଁ ଯାହାକୁ ଜାଣିଛି, କେହି ଗୋଟିଏ ରେଞ୍ଜରୁ କମ୍ ଲୋକ ନାହିଁ, ଟଙ୍କା ଗୁଡ଼ାକ ଏଠି ବୋଲି ଧୂଳି ମାଟି ଭଳିଆ ଇଏ କେଉଁ ଝରେ ଝୁଲୁ ମିଳୁଛି, ତେଣୁ ଏଠି କେହି ଗରିବ ନାହାନ୍ତି, କାହା ଘରେ ନାହିଁ ଡାଲମା ଭାତ କରିବା ପାଇଁ, ବୁଝିପାରୁଛନ୍ତି? ଆପଣଙ୍କ ଏଠି ଡାଲମା ଭାତ ଖାଇବାକୁ ଆସୁଛନ୍ତି, ଯେଉଁଥିପାଇଁ ଆସିଛନ୍ତି, ଯେଉଁ ଆନ୍ତର ପିସ୍ ସେଇଟାକୁ ଛାଡ଼ି ଦେଇକରି ଏଇଠୁ ଉଠିଲା, ଝାଡ଼ୁ ଝୁଡ଼ୁ ଦେଇକରି ସେ ତାର ପଡ଼ିଲା, ଆପଣଙ୍କର ବାଟରେ ଚାଲିଗଲେ, ଯେଉଁଠୁ ଆସିଲା ସିଆଡ଼େ ଚାଲିଗଲା, ମୁଁ ତାକୁ ଘରକୁ ନେବି କାହିଁକି? ମୋର ଷ୍ଟଡି ମୋର କନଫ୍ୟୁଜନ୍, ଲେସ୍ ଷ୍ଟଡି ଲେସ୍ କନଫ୍ୟୁଜନ୍, ନୋ ଷ୍ଟଡି କାହିଁକି, କାଦୁଅକୁ ପଶିବି, ଗୋଡ଼ ଧୋଇବି, ତାପରେ ସମୟ ଆସୁଛି, ମୋତେ ସାରିବାକୁ ପଡ଼ିବ। ଇନ୍ ପିସ୍ ଆଣ୍ଡ ସାଇଲେନ୍ସ ଦ ଇଟର୍ନାଲ୍ ମାନିଫେଷ୍ଟ, ପରବର୍ତ୍ତୀ ଷ୍ଟେପ୍, ଏସବୁ ଜିନିଷ ନାହିଁ, ପଢ଼ିବାକୁ ହିଁ ପଢ଼ିବ, ଦେଖ ନୁହଁ ଦରକ। ଆପଣ କହିବେ ମୁଁ ଏମିତି ଶୁଣି ଶୁଣିକରି କାମ ଚଳାଇଦେବି, ନନାଙ୍କ ସନ୍ଧ୍ୟାରେ ମୋ ସନ୍ଧ୍ୟା, ଇନ୍ କ'ଣ କହିଲେ, ଇନ୍ ପିସ୍ ଆଣ୍ଡ ସାଇଲେନ୍ସ ଦୁଇଟା କଥା କହିଲେ, ଦ ଇଟର୍ନାଲ୍ ମାନିଫେଷ୍ଟ, ବୁଝିପାରିଲେ ତ? ମଷ୍ଟ ବାଧାର ତ ନାହିଁ, ସେ ଓହ୍ଲେଇବେ କେଉଁଠି ଆସିକି? ଗୋଟିଏ ସିନା ଆପଣଙ୍କର ବିଭୀଷଣ ଥିଲା, ରାମ ରାମ କରୁଥିଲା ବୋଲିକରି ଆମେ ହନୁମାନ ଆସିକି ତା ଭିତରେ ଓହ୍ଲେଇଲେ, ଯଦି ସେତକ ବି ନଥାନ୍ତା କ'ଣ କ'ଣ ହେଇଥାନ୍ତା? ଦୁଇଟା ଜିନିଷ, ସେ ଆଧାରଟା ତିଆରି ହେବ କେଉଁଠି, ପିସ୍ ଆଣ୍ଡ ସାଇଲେନ୍ସ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଲେଟ୍ ନଥିଂ ଟ୍ରବଲ୍ ୟୁ। ମା କହୁଛନ୍ତି ସାଧନା କରୁଛ ନା, ହଁ, କେମିତି କ'ଣ ଜାଣିବା ନା, ଦୁନିଆରେ ଯିଏ ଯାହା କହୁଛି ଆପଣଙ୍କୁ ଯେଉଁ ନ ଛୁଇଁବ, ମାନେ ଧୂଳିଟା ତ ଲାଗିଲେ ଆପଣ ଝାଡ଼ିବେ, ସେ ଧୂଳି ନ ଲାଗୁ। କ'ଣ କହିଲେ, ଲେଟ୍ ନଥିଂ ଟ୍ରବଲ୍ ୟୁ ଆଣ୍ଡ ଦ ଇଟର୍ନାଲ୍ ୱିଲ୍ ମାନିଫେଷ୍ଟ। ଆଧାରଟା ସିନା ପ୍ରସ୍ତୁତ ହେଲେ, ଏକ୍ସ ଆକ୍ସିସ୍ ବେସ୍ଟା ରହିଲେ ତ ଇଣ୍ଡେକ୍ସ ରହିବ। ଏଇଟା ଯଦି ଚେୟାରଟା ଅଛି ବୋଲି ସାର୍ ତ ବସିଛନ୍ତି, ଆପଣ ତ ବସିଛନ୍ତି, ଯଦି ମୂଳରୁ ଶିର ନାସ୍ତି ଶିର ପିଡ଼ା, ମୂଳରୁ ତ ବେସ୍ ନଥାନ୍ତା, ଚେୟାର କରୁଥାନ୍ତା, ଆପଣ କରୁଥାନ୍ତେ। ତେଣୁ ବେସ୍ଟା ତିଆରି କରନ୍ତୁ କେଉଁଠି, ପିସ୍ ଆଣ୍ଡ ସାଇଲେନ୍ସ, ତା ସେଥିରେ ହେଲେ ଇଟର୍ନାଲ୍ ମାନିଫେଷ୍ଟ କରିବା ଆରମ୍ଭ କରିବେ। ତାପରେ କହୁଛନ୍ତି ଭାଇ, ତାପରେଟା ଯେଉଁଟା ହେଉଛି ଆହୁରି ସାଂଘାତିକ ମେସେଜ୍, କହୁଛନ୍ତି ଇଟ୍ ଇଜ୍ ଦ ଫର୍ମ ଇଟ୍ ଇଜ୍ ଫ୍ରମ୍ ଦ ଡିଭାଇନ୍ ଦାଟ୍ ଦ ସାଧକ ରିସିଭ୍ସ ପିସ୍। କହିଥିଲି ସେଥିପାଇଁ ମଲ୍ରୁ କିଣା ଯାଇପାରିବନି, ଇଟ୍ ଇଜ୍ ଫ୍ରମ୍ ଦ ଡିଭାଇନ୍, କ'ଣ କରିବ, ଦ ସାଧକ ରିସିଭ୍ସ ପିସ୍। ମୁଁ ଆପଣଙ୍କୁ ଶାନ୍ତି ଦେଇଦେବି, ଯେମିତି କହିଲେ ନା, କିଛି ସମୟ ପୂର୍ବରୁ ଡିଭାଇନ୍ ମ୍ୟାରେଜ୍ ବୋଲି ଆପଣଙ୍କ ପାଖକୁ ପଠାଇଥିଲି, ଯଦି ପଢ଼ିଥିବେ,
हजबैंड अकेजनाल काइंडनेस इज ए ग्रेट बुल फॉर द चिल्ड्रन फॉर द वाइफ। सबुदिन स्त्री स्वामी आपन को किसी किसी हो किक्री हो चार दिन गाड़ी गलोच करदेव बाड़ाबाड़ी करदेव दिने आसिक कि चा कर आ के तेरे बाहू में हर शाम बने सिंदूरी हसर फटी जाए क्या मो जीवन जाकर दुख आज कौन है सुखने परिणत होगा बुझीपर्चन तो सी ए मिले ना ट्रु पीस कौटू आसवना फ्रम द डिवाइन डिवाइन को तो मुझे जाने सहित संयुक्त हेले तो पुणी आसो चैनल तो लगे दरकार तापर सेकेंड लाइन कौन ये पीस क्वाइट इंडिपेंडेंट आपण हसिले तो खुशी मो खुशी सेमती का प्रेम आसे ना क्वाइट इंडिपेंडेंट कौन सहित क्या सहित से कौन होती जोड़ा जोड़ी हुए ना थर्ड रे कहले क्वाइट इंडिपेंडेंट फ्रम द आउटवर्ड सर्कमस्टेंसेस बाहर कौन हम ना जदि पर रेटा कमी जाए आम घर टाइम ठीक ठाक चलो आउटवर्ड सर्कमस्टेंस रु पीस ट्रू पीस आसेना इट कम्स फ्रम द डिवाइन तार परवर्त अवस्था कौन टर्न मोर टुवर्ड्स द डिवाइन कौन करी कौट से शांति पाइबी टर्न मोर टुवर्ड्स द डिवाइन तांकरी आड़क नई जाओ तापर कौन आस्पायर फॉर द रियल इनर पीस सावित्री व्रत रे साड़ी किणवाई मुझे आस्पायर करना से तो आस्पायर नुहे आस्पायर केवल चार्जर चारिटापी जिनसपाई कराए छाड़े आज जहाँ सब जाक डिजायर प्रथम हूँ लाइट लव इमोर्टालिटी गॉड या जो फ्रीडम यारिपाई केवल आस्पृहा कराए छाड़ी आज जहाँ रहा सब जाक डिजायर डिजायर इज द चाइल्ड हार्ट्स क्राई क्राइंग फॉर प्लीज दि वर्ष छुआ को बाहर छाड़ दी आसा कांदु थो बुझे ना जाकर पहुँचे जी कोल पकेबू तार सरगला गोटे कुकरी देदेव गोटे लेस देदेव गोटे पंजाबी तड़का देदेव सी खुशी ठीक से ही भाया सी बुझे ना मुझे दी घंटा मत माँ छाड़ देकर बाहर को चल देता मुझे रागी थी तक बाड़ी था सी ना जमी हाथ में गोटे आने की कार्ड कर देल सी तार खुशी माँ मो माँ भाया दुनिया में कई माँ ना कुंडे पकड़ा ता दुख अभिमान सब जगह चलीगला बुझीपर्त से आपण मानकर आमर अवस्था डिजायर इज ए चाइल्ड हार्ट्स क्राई क्राइंग फॉर ब्लिस अरे काईक पार्टी करछु मुंडा गळ कोन कोन करछु ना बा ए जाईकरे पहुचिबो मोर ए जो ये हला ना पुओटार तो गोटा झियो पाउनी कला एही कथा ना हो जा तते गोटा झियो पा दे देली खुशी हेगला सेठी जेमे से कुकरी काडबरी पई खुशी होछि आपण सेमे गोटा बहु पाईकरी खुशी किंतु जानि नांदी से कुकरीटा खाइले कोन हबो न जिया हब कृमी हब तापर पुणी मेडिकल को नहीं करे ये जो चाइल्ड हार्ट्स क्राई आम जो पाऊ छु कोन ना बहुटा पाईगला खुशी बर आनंद बुझीपर्चन तो जितेबाला ढी दब धरिकी टीफिन मैंने ढीपिन दब जहाँ आप भावुवे उल्टे जीव कहीं मो पु को बाहर कली जो तो थी आनंद शांति में थी मो जीवन अशांत हो गला बुझीपर्चन तेनाली कौन कहले टर्न मोर टुवर्ड्स द डिवाइन ता पर स्टेप आस्पायर फॉर द इनर पीस आउटर पीस नुह एंड यू विल गेट इनर पीस टू क्यारि अन् योर वर्क विदाउट डिस्टर्बेंस तेणु आउ समय नवा ठीक नुहे गोटाए जिनस केवल आपको कह गुड़ा गोटे बड़ बड़ जिन कह जानी आप एक शुणापी डाकी थे ना कही था हे पीस पीस कह ये आनंद कर सी जमी मितार आमा हरिया जमी कहला या शुणी जो खुशी होकर पलि था तो कथा छाड़ू मुझे गोटे छोटिया कथा कहूँ हस कथाटा कौन क्या टी रिल्क्स होती आटलिस्ट गाड़ी देवे सन्या पर्यटन पुणी आउ गए अच्छे सेसन तेणु दीटा थांती किए कहले मदुआ गंजोड़ भिकारी दीटा बुझीपरती ताजमहल सामने थी से कौन करती ना भिक मागं ताजमहल देखित भिक मागं राति रात जहाँ पैसा घर द्वारा संसार ना जहाँ पैसा पत्र मिलगला नहीं कौन करेंगे ना मद पद पीदे गंजे खाइदे से जाकर बस कौटी से अपने शो पड़े सकाल उठले आ कौन रात गई बात गई आ कौन बुझीपरुन दिने जोर कि पीदेती जोर कि पीछे मैंने बुझान आ सेन्स ना से दीजन जाक पाखापाखी शोचार जड़े कौन बुझल ना कौन मोर इच्छा हूँ मुझे काली ताजमहलटा को किणी आरटा थी फैटा बोकाटा ना कौन किमि तू कि ना कहीं कौन कह अरे मुँह तो बिकले तू किणबू ना भिकारी भिकमे तो बचुले कि प्रोब्लेम हो ना मद ता बाटे जाऊला किसी प्रोब्लेम ही ना राति अंधार कुहड़ी थी ता बाटे किसी प्रोब्लेम है सबूक जमी गोटे जगह मिलगला राति आसला भिक्षावृत्ति सरीगला मद दोकानू कि गंजे खाईदे पीदे जो आखि गुड़ा लाल लाल होगा ब्रेन को जो अफेक्ट कला से कौन कौन जड़े कौन ये हूँ मालिक हूँ मुझे बिकबी ना आउ जे कौन मुझे किणवी दीज बाड़िया पिटा होती ताजमहल ताजमहल बाटे मुँह मो बाटे तेणु भगवान ही सत्य लेखा ही सत्य द्वितीय सत्य किसी ना तेणु मुझे बोध हुए मुझे बेसी जानी आपड़ भाग लो बोधे आप बेसी जानते तारी भर ठेला पेला होती सत्य एक द्वितीय सत्य आ कि ना
ଇନଫିନିଟି ନମ୍ବର୍ସ ଅଫ୍ ୱେଜ୍ ମାଆଙ୍କ ପାଖକୁ ଯାଇଛି, ତା ଭିତରୁ ଗୋଟିଏ ରାସ୍ତା, କେବଳ ଗୋଟିଏ ଜିନିଷ ରାସ୍ତା ଉପରେ ଠିଆ ହୋଇଯାଅ, ଭଗବାନଙ୍କୁ କୁହ ଯଥା ନିଯୁକ୍ତ ସ୍ମି ତଥା କରୁନି, ଯେଉଁଠି ଲଗେଇବ ମୋତେ ସେଇଠି ଯିବ, ଯୁଆଡ଼କୁ ନେଇକରି ଯିବ ମୁଁ ତାହାକୁ ଯାଅ, ସିଏ ହିଁ ଶାନ୍ତି ଦେବେ, ସେ ହିଁ କାମନେସ୍ ଦେବେ, ସେ ହିଁ ହେଉଛି ସାଇଲେନ୍ସ ଆଣିବେ, ତାରି ଭିତରେ ରିଏଲାଇଜେସନ୍ ଆସିବ, ତାରି ଭିତରେ ପ୍ରୋଗ୍ରେସ୍ ଆସିବ, ତାରି ଭିତରେ ବେଷ୍ଟଟା ପ୍ରସ୍ତୁତ ହେବା ଆରମ୍ଭ କରିବ, ଭିତରକୁ ଯିବା ଆରମ୍ଭ କରିବେ, ସାଧନା କରିବା ଆରମ୍ଭ କରିବେ, ଡିସ୍କଭର କରିବା ଆରମ୍ଭ କରିବେ, ଗେଟ୍ ୟୁନାଇଟେଡ୍, ୟୁନିଅନ୍ ହେବ, ନଲେଜ୍ ବାଇ ଆଇଡେଣ୍ଟିଟି, ନୋ ବାଇ ଆଇଡେଣ୍ଟିଟି, ତାପରେ କ'ଣ କରିବ, ଧୀରେ ଧୀରେ ପ୍ରୋଗ୍ରାମ୍ ଟ୍ରାନ୍ସଫର୍ମେସନ୍ ଆରମ୍ଭ ହେବ, ପୂର୍ଣ୍ଣତା ଆମ ଦ୍ୱାରା ହୋଇପାରିବ ନାହିଁ। ଦିସ୍ ଟ୍ରାନ୍ସଫର୍ମେସନ୍ କ୍ୟାନ୍ ଓନ୍ଲି ବି ଡନ୍ ବାଇ ଏ ପାୱାର ଇନଫିନିଟ୍ଲି ଗ୍ରେଟର ଦେନ୍ ଦ ମ୍ୟାନ୍ସ ଫୋର୍ସ। ମଣିଷର ଶକ୍ତି ଇନଫିନିଟ୍, ଇନଫିନିଟ୍ ମାନେ ହଜାର ଲକ୍ଷ କୋଟିଏ ବିଲିଅନ୍ ଟ୍ରିଲିଅନ୍ ନୁହେଁ, ଇନଫିନିଟ୍ଲି ଗ୍ରେଟର ଦେନ୍ ଦ ମ୍ୟାନ୍ସ ଫୋର୍ସ। ତେଣୁ କହୁଛନ୍ତି କିଏ କରିବ, ଓନ୍ଲି ହି ହୁ ଟର୍ନ୍ସ ଟୁ ଆର୍ ଦ ଡିଭାଇନ୍ ମଦର୍ ଇଜ୍ ଡୁଇଙ୍ଗ୍ ମାଇ ୟୋଗ। ତାକୁ ଛାଡ଼ି ଦିଅନ୍ତୁ, ତାଙ୍କ ହାତ ଦେଇଦିଅନ୍ତୁ, ଶାନ୍ତି ଭିତରେ ରୁହନ୍ତୁ, ଆନନ୍ଦ ଭିତରେ ରୁହନ୍ତୁ, ଆପଣଙ୍କର ଜୀବନ ଦିବ୍ୟ ଜୀବନରେ ପରିବର୍ତ୍ତନ ହୋଇଯାଉ। ବନ୍ଦେ ମାତର।